Hare Krishna, Hare Krishna, Krishna Krishna, Hare Hare.
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Sarvapati Hare, Mora Paramahati Hare, Sushma Gopal Krishna, Krishna Nandhi, Sarvapati Hare, Sarvapati Hare, Shanking Abhundar Kutta Vakana Gurdi, Tapya Amara Samskara Samskara Tachyashya, Sushma नौकर आवश्यकता रही
तो राती रे माने सखर बाहागर अछि माने राती 5 बजे से माने बाहरले अर्थात 6 बजे बाहरले संध्या समय रे बाहरले नदी पाकु गेले बराबर समस्त टंका बुकिंग करले जे अब आगु सफर सुधा नदी आर पटे पहुंचवार अछि तो से कहले हम किछु असुविधा नै बस समस्त मु बसैला आ राती सारा से कात लगेगा तार कात मारे राति सारा आति सारा कात मारा पर देख ला जो सकता छुरी से दृश्य समस्त देखले समस्ते घर पर जर्जरित आम रही था आम ताहा टाइम है तुम कौन जो भी सही रखी नदी पार कर ସେ କହିଲେ ଆଜ୍ଞା ମୁଁ କଣ କରିବି ମୁଁ ରାତି ସାରା ତ କାଟ ମାରୁଛି ମୁଁ କଣ ଖାଲି ବସରେ ଆପଣ ଦେଖିଛନ୍ତି ନାଇଁ ତ ଆପଣ ତ କାଟ ମାରୁଥିଲେ ତୁମେ ତ କାଟ ମାରୁଛ ତମେ ତ କାଟ ମାରୁଛ ଆମେ ତ ବସିଛୁ ନଦୀ ଆରପରେ ହେବା କଥା ହେଲାନି କଣ ପାଇଁ ସବୁ ଖୋଜିଲେ କଣ ହେଲା ହେଇନି ଯେତେବେଳେ ସବୁଆଡ଼େ କରିଦେଲେ ଗୋଟେ ନଙ୍ଗଟା ଉଠାଇନି ଆଉ ସେ ଦେଖିବ ପ୍ରତି ଡଙ୍ଗାରେ ଗୋଟେ ବଡ ଦଉଡି ବନ୍ଧା ହେଇଥିବ ସେ ପାଣିଟା ଭସୁଥିବ ଡଙ୍ଗା କିନ୍ତୁ ସେ ଯୋଉ ମେନ୍ କେତେ ବଡ ଡଙ୍ଗା ହଉ ଯାହା ଯୋଉ ଯାହା ହଉ ନା କାହିଁ ତାର ଲଙ୍ଗର ଥିବ ନଥିଲେ ସେ କିଛି ଭାଲ୍ୟୁ ନାହିଁ ସେ ପାଖା ବସୁଛି ସୁଅର କୁଆଡେ ପଳେଇବ ତ ସେ ଲଙ୍ଗରରେ ଯୋଉ ଦୌଡ଼ିଟା ବନ୍ଧା ହେଇଥିଲା ତାକୁ ଖାଲି ଜଷ୍ଟ ଉଠାଇ ଭୁଲିବ ଗଲା ସେ ଲଙ୍ଗର ନ ଉଠେଇକି ରାତି ସାରା କାଟୁ ନଛି ଆଉ ଭାବୁଛି ମୁଁ ପାର ହେଇଯାଉଛି ମୁଁ ଯାଉଛି ଆଗକୁ ବଢୁଛି ଆଗକୁ ବଢୁଛି ସେ କେତେ ବୋକା ଦେଖ ସେ ରାତି ସାରା କାତ ମାରୁଛି ଏତେ ପରିଶ୍ରମ କରୁଛି ସେ ଭାବୁଛି ମୁଁ ଆଗୁଆ ଯାଉଛି ଦୋଷି ତାର ଉଦାହରଣ ଦେବାର ଅର୍ଥ ହଉଛି ପ୍ରାୟ ଭକ୍ତି ଜୀବନରେ ଭକ୍ତମାନେ ନିଜର ମୂଳ ଗୁରୁତ୍ୱ ଜିନିଷ ପ୍ରତି ଯୋଉ ଫୋକସ୍ ରଖିବାର ଭୁଲି ଯାଉଛନ୍ତି ଯୋଉଥିରେ ଆମେ ଫୋକସ୍ କଲେ ଆମର ଯଥାଯଥ ଉନ୍ନତି ହେବାର ଅଛି ସେ ଜିନିଷ ଆମେ ଭୁଲି ଯାଉଛେ କିନ୍ତୁ ଏ ଅଯଥା ଜିନିଷରେ ପ୍ରଜଳପ ନିନ୍ଦା ନ୍ୟୁଜ ଯୋଉ କଥା ଆଲୋଚନା କଲେ କୌଣସି ପ୍ରକାର ଭକ୍ତିରେ ଆମେ ଉନ୍ନତି ସାଧନ କରିପାରିବାନି କି ଆମର କୌଣସି ପ୍ରକାର ଆତ୍ମକଲ୍ୟାଣ ହବନି କି ଆମେ କେବେ ବି ସନ୍ତୋଷ ଲାଭ କରିପାରିବାନି ସେଇ ପ୍ରକାରର କଥା କାର୍ଯ୍ୟକଳାପରେ ଆମେ ସବୁ ଲିପ୍ତ ଆଉ ଲିପ୍ତ ହେଲେ ହେଉଛି କଣ ମନୁଷ୍ୟ ଜନମ ପାୟା ରାଧା କୃଷ୍ଣ ନା ଭିଆ ଜାନିଆ ସୁନିଆ ବିଷ ଖାଇନ ମନୁଷ୍ୟ ଜୀବନ ପାଇକିରି ଭଗବାନ ରାଧା କୃଷ୍ଣଙ୍କର ଭୋଜନ ନ କରିକିରି ଜାଣି ଶୁଣିକିରି ବିଷ ପିଆ ସହିତ ସମାନ ଆଜି ସକାଳେ ପଞ୍ଚରତ୍ନ କ୍ଲାସରେ କହୁଥିଲେ କିଏ କ୍ଲାସ ବସିଥିଲେ ଆଜି କିଏ ବସିନାହାନ୍ତି ମୁଁ ବସିଥିଲି ଆଜି କ୍ଲାସ ପ୍ରଭୁଜୀ କହୁଥିଲେ ଜୈସା ସଙ୍ଗ ବୈସାରଙ୍ଗ ସଙ୍ଗ ଭିତରେ ଟ୍ରାନ୍ସଫରେସନ କେମିତି ହଉଛି ନା କର୍ଣ୍ଣ ମାଧ୍ୟମରେ ଆଉ ଗୋଟେ ଥିବ ଯାହା ସହିତ ସଙ୍ଗ ହେଲେ ସେ କିଛି ଖରାପ ଜିନିଷ ଶିଖିଲା ବା ତା ପାଖରେ ଅଛି ସେ ସେଟା ତମ କର୍ଣ୍ଣ ମାଧ୍ୟମରେ ପୁରେଇଲା ସେଟା କଣ ନା ବିଷ ନା ସଙ୍ଗ କଲେ ବେଳେ ବେଳେ ତ ଭଲ ଗୁଣ ଭଲ ବ୍ୟକ୍ତି ସହିତ ମିଶିଲେ ଭଲ ଗୁଣ ଶ୍ରବଣ କଲେ ଆମେ ଦିନକୁ ଦିନ ଆମର ଭଲ ଗୁଣ ପ୍ରକଟ ହବ କିନ୍ତୁ ଆଉ କିଛି ଜଣ ଥାନ୍ତି ଯେଉଁମାନେ ସତତ ନିନ୍ଦା ଅପମାନରେ ମତିକି ଥାନ୍ତି ସେମାନଙ୍କ ସଙ୍ଗ କରିବେ ହେଲେ କଣ ହବ ନା କାନରେ ନେଇକି ବିଷ ପୁରେଇବେ ଆଉ ବିଷ ଗୁଡାକ କଣ ଅନ୍ୟର ନିନ୍ଦା ଅପମାନ ପ୍ରଜଳ୍ପ ସଂସାର କଥା ଏସବୁ ଆମେ ଗୋଟେ ଭଜନ ଅଛି ନା ସଂସାର ସଂସାର ଫୁକାର କାନେ ନା ଫସିବେ ବିରଳେ ବସିଆ ରବ ଏ ସରି ହରି ନାମ ଗାବ ପ୍ରଭୁ ଏ କର୍ଣ୍ଣରେ କେବେ ବି ଏ ସଂସାର ଫୁକାର ଫୁକାର ଭକ୍ତି ଠାକୁର ଏ ସଂସାର ଏଇଟା ସବୁ ଫୁକାର ନା ସାପ ଦିଅନ୍ତି ଫୁ ଫୁ କରିଛି ମାନେ ନାଇଁ ସେ କଣ ପାଇଁ କରିଛି ସେ ଭକ୍ତି ଦେଖିଲେ ସବୁ ଡରି ସଂସାର ଲୋକ କଣ କିଛି ଭାଲ୍ୟୁ ନ ଥାଉଛି ଫୁ ଫୁ ଆଜ୍ଞା କରି ସଂସାର ଫୁ ଫୁ କାର ଏଟା ସବୁ
ସଂସାର ପ୍ରକାର କାନେ ନା ପଶିବେ ଆମେ ସବୁବେଳେ ପୁରେଇକି ରଖିଛେ। ସଂସାର ଆଜିକାଲି କଣ ଚାଲିଛି, ଯଦି ରାଧା ମାଧବଙ୍କର ଗୁଣଲୀଳା ହେଲାନି, ରାଧା ଦାମୋଦରଙ୍କର ଗୁଣଲୀଳା ଆଲୋଚନା ନ ହବ, କଣ ଆମେ କରିବା? ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରି କଣ କଥା ହବ? ସବୁ ସଂସାର କଥା ଚାଲିବ, କେସେ ହଉ କ୍ୟା କରେ ହଉ, ସବୁ ସଂସାର କଥା ଚାଲିବ। କଣ କରୁଛ ହେ, ଆଜି ମୋବାଇଲରେ କଣ ଦେଖିଲ, ଏତେ ସବୁ ଚାଲିବ। ସଂସାର ଜିନିଷ ଆଲୋଚନା ହଉଛି କଣ, ଇଏ ତା ଫଟୋ ଫଟୋ, ସେ ତା ଫଟୋ ଫଟୋ, ତାପରେ ଘର ବିଷୟରେ ଆଲୋଚନା ହବ, ତମର କଣ ହେଲା ଆମର କଣ ହେଲା, ତାପରେ ସାଙ୍ଗସାଥି କି କଣ କହିଲା କି ତମର କଣ ଅସୁବିଧା କି, ପର୍ସନାଲ ପର୍ସନାଲ ନିଜ ବିଷୟରେ ଆଲୋଚନା କରିବା ହଉଛି ସଂସାର କଥା, ଭକ୍ତି ସହିତ ସମ୍ପର୍କ ନାହିଁ। ତ ଆମେ ପ୍ରପାତ କୁହନ୍ତି, ତମେ ଯୋଉ ଜିନିଷ କୃଷ୍ଣଙ୍କ ସହରେ ଲଗେଇ ପାରୁନ, ସେ ଜିନିଷର ମାହେଶ୍ୱର ଲାଗିଯିବ ଅଟୋମେଟିକ। ଆପଣ ଦେଖନ୍ତୁ, କୌଣସି ଗୋଟେ ଜିନିଷ, ଘରେ ଗୋଟେ ଗାଡି ପଡିଛି, ନହେଲେ ଗୋଟେ ସାଇକେଲ ପଡିଛି, ଆପଣ ବହୁତ ଦିନ ହେଲା ଖାଲି ରଖୁଛି, ଯଦି ବୁଦ୍ଧିମାନ ଲଗାଇଥିବ, ଏ ମନ୍ଦିରରେ କଣ କାମରେ ଆସିବ, ତାର ମନ୍ଦିରକୁ ଦେଇଦିଅ, ସେ ଭଗବାନ ସେବା ଲାଗିଯିବ। କିନ୍ତୁ ଖାଲି ପଡିଲେ କଣ ହବ, ଏକରେ କିଏ ଚୁରେଇକି ନବ, ନଥିଲେ କିଏ ଗୋଟେ ସାଙ୍ଗରେ ମାଗିଲା, ଏ କଣ ଘର ପକେଇ ରହୁଛ, ଆମ ପିଲାଟାର ନା ଏଟା ଦେଉନ ଦେଉ, ନହେଲେ ଏ ଖାଲିରେ ପଡିଛି, ଚାଲ ଦୁଃଖ ଆଣ, ପଇସା ଖାଅ, ମାନେ ପଇସା ରଖ, କଣ ହେଲେ ବିଷୟ କାମରେ ଲାଗିଛି। ତ ଆପଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଅନୁଭବ ମୋ ଜୀବନରେ କହୁଛି, ସଂସାରରେ ସବୁ ଜିନିଷ ଭଗବାନ ସୃଷ୍ଟି କରିଛନ୍ତି, ଆମେ ଯଦି ସେଇ ବସ୍ତୁଟାକୁ ଭଗବାନଙ୍କର ଦ୍ୱାରା ତିଆରି ବୋଲି ନ ଭାବିକିରି ଯଦି ବିଷୟ ସୁଖରେ ଲଗେଇଲେ, ନିଜର ଇନ୍ଦ୍ରିୟ ତତ୍ତ୍ୱରେ ଲଗେଇଲେ, ସେ ଆପଣ ଦୁଃଖ ଦେବ। ଆଉ ଯୋଉ ଜିନିଷକୁ ଆପଣ ନିଜ ଇନ୍ଦ୍ରିୟ ତତ୍ତ୍ୱରେ ଲଗେଇଲେ, ସେଇ ଜିନିଷକୁ ପୁଣି ତାକୁ ଯଦି ଭଗବାନ ସେବାରେ ଲଗେଇଦେବେ, ଆପଣ ଦେଖି ଆନନ୍ଦ ପ୍ରାପ୍ତ କରିବେ। ସେଥିପାଇଁ ଭକ୍ତ ଭଳ ଚାଲା ହେବା ଦରକାର, କୋଉ ଜିନିଷକୁ ସେ ତ୍ୟାଗ କରିବ, କୌଣସି ଜିନିଷକୁ, ଏମିତି କୋଉ ଜିନିଷ ନାହିଁ ପ୍ରପାତ ତ୍ୟାଗ କରିଛନ୍ତି ତାଙ୍କ ଲାଇଫରେ। ପ୍ରପାତ ଆପଣ ନା ମୋବାଇଲ ନା ଇଣ୍ଟରନେଟ, ମାନେ ଯାହା ଟେକ୍ନୋଲୋଜି ଆଇଲେ ବି ଆମର ଇସ୍କନ ଭକ୍ତମାନେ ସେବା ଲଗୁଛନ୍ତି ନା, ପ୍ରପାତ ତାଙ୍କୁ ଉତ୍ସାହ ପ୍ରେରଣା ସବୁ ଦଉଛନ୍ତି। ପ୍ରପାତଙ୍କ ସମୟରେ ଯାହା ଥିଲା ଟେକ୍ନୋଲୋଜି ସବୁବେଳେ ପ୍ରପାତ ସେବା ଲଗାଉଥିଲେ, ଆଉ ଆଜି ମଧ୍ୟ ଇସ୍କନରେ ଟେକ୍ନୋଲୋଜି ଯାହା ବି ବାହାରିଛି ସବୁ ଗୁଡାକ ଭଗବାନ ସେବା ଲଗାହଉଛି, ସେ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସବୁ ଜିନିଷ ଲଗାହଉଛି। ଆଉ ଲଗେଇକିରି ମଧ୍ୟ ପ୍ରଚାର ପ୍ରସାର ବି ସେମିତି ସ୍ପିଡ୍ ହଉଛି, ଏଇଟା କେମିତି ସମ୍ଭବ ହେଇପାରୁଛି ନା? ଏଇଟା ହଉଛି ଚୈତନ୍ୟ ମହାପ୍ରଭୁଙ୍କର କୃପା। ଶାସ୍ତ୍ର କହୁଛି ସେଇ ଭକ୍ତ ସବୁ ବସ୍ତୁକୁ ଭଗବାନ ସେବାରେ ଲଗେଇ ପାରିବ, ବା ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଏବେ କୁହାଯାଉଛି ଭକ୍ତ ତ୍ୟାଗୀ ନୁହେଁ କି ଭୋଗୀ ନୁହେଁ, ଭକ୍ତ କଣ ଯୋଗୀ। ତ୍ୟାଗୀ ହେଇକିରି ଜଙ୍ଗଲ ଗଲେ ଭକ୍ତ ସନ୍ତୁଷ୍ଟ ଲାଭ କରିପାରିବେନି, କି ଅଧିକ ଅଧିକ ଭୋଗ କରିବେ ଐଶ୍ୱର୍ଯ୍ୟ ରହିଲେ ମୁଁ ଭକ୍ତ ଆନନ୍ଦ ଲାଭ କରିପାରେ। ତ ଭକ୍ତ କଣ କରିବ ନା ଯୁକ୍ତ ହବ, ଖାଲି ଯୁକ୍ତ କରିବ, ଯୁକ୍ତ ମାନେ କଣ ଯୋଗ, ଯୋଗ ମାନେ ମିଶେଇବା, କାହା ସହିତ ସେ ମିଶେଇବ, ଯାହା ବସ୍ତୁ ତାକୁ ପ୍ରାପ୍ତ ହେଇଛି ସେ ଆଗେ କୃଷ୍ଣକୁ ଦେବ, ସେ ଭାବିବ ଯେ ଏଇ ବସ୍ତୁରେ କୃଷ୍ଣକୁ ମୁଁ ଆନନ୍ଦ ଦେବି, ତାପରେ ଯାହା ଉଚ୍ଚିଷ୍ଟ ଆକାରରେ ଯାହା ହେଲେ ମୁଁ ତାକୁ ଭୋଗ କରିବି। ଏବେ ଦେଖନ୍ତୁ ମୁଁ ଗୋଟେ ଅର୍ଥ ଆପଣଙ୍କୁ ଦେବି, ଏଇଠି ଯାହା ଯାହା ଲାଗିଛି କଣ, ଏ ସବୁ ଜିନିଷ କଣ ଆମେ ସୁଖ ଦେବ, ଏ ଢାଳଟା ସୁଖ ଦେବ, ଶଙ୍ଖଟା ସୁଖ ଦେବ, କିଏ ସୁଖ ଦେବ, କିନ୍ତୁ ଭଗବାନଙ୍କୁ ସୁଖ, ସେଥିପାଇଁ ଆମେ ଆଣିକି ୟୁଜ୍ କରୁଛେ, ସେଥିରେ ଆମେ ଆନନ୍ଦ ମିଳୁଛି, ଆମେ କରିବା ବାଧ୍ୟ। ଯୋଉମାନେ ପୂଜା କରୁନାହାନ୍ତି ଭକ୍ତ ନହେଲେ ତାଙ୍କର ଶଙ୍ଖ ଖୋଜିଲେ ମିଳିବ, ବୁଝିଲ ନା, କଣ ଘଟି ଖୋଜିଲେ ମିଳିବ ନା, ଦୀପ ଖୋଜିଲେ ମିଳିବ ନା, କଣ ମିଳିବ, କଣ ପାଇଁ ମିଳିବନି, ସେମାନେ ଜାଣିନାହାନ୍ତି ଯେ ଏଇ ବସ୍ତୁ ଦ୍ୱାରା ଆମକୁ କଣ ସୁଖ ମିଳିବ, ସେମାନେ ବୁଝିପାରିବେନି ତାର ଅର୍ଥ। କିନ୍ତୁ ଭକ୍ତ ଜାଣିଛି, ଭକ୍ତ ଭାବରେ ଏମିତିଆ ବସ୍ତୁ ୟୁଜ୍ କରିବ, ସଂସାର ଲୋକ ଦେଖିପାରେ, ମାନେ ତାଙ୍କର ବୁଦ୍ଧିର ବାହାରେ, ଏବେ ଘଣ୍ଟି ହଉ କି ଆରତି ହଉ ଦୀପ ହଉ, ଏବେ ସଂସାର ଲୋକ ଦେଖିଲେ କଣ ନାହାନ୍ତି, କଣ ଏ ତମେ ଏଇଠି ସବୁ ଫୁଟ ଗୁଡ଼ାକ ଲଗାଉଛ, ଏତେ ପଇସା ଖର୍ଚ୍ଚ କରୁଛ, ଏତେ ପଇସା ଦେଇକି ଅଭିଷେକ କରୁଛ, ଲୋକମାନେ କମ୍ପ୍ଲେନ୍ କରୁଥିଲେ। ଏବେ ଗୋଟେ ଦିନ ଆମର ପଞ୍ଚତତ୍ଵ ଭିଡିଓ ଦେଖା ହେଲା, ଅଭିଷେକ ଭିଡିଓ, ଗୋଟେ ବଡ ଜଜ୍
ସୁମର ଘଣ୍ଟା ଆମ ମନ୍ଦିରକୁ ଆସିଥିଲେ ମତେ ହାତ ଟାଣି ପଚାରୁଥିଲେ ତୁମ ଇସ୍କନ୍ ସବୁ କଣ ଏତେ ପ୍ରକାରର ସବୁ ପୁରା ହାଇ କ୍ୱାଲିଟି କ୍ଷୀର ଦହି କ୍ଷୀର ମହୁ ଏସବୁ କେତେ ଆଣିକି କେତେ କେତେ ଢାଳୁଛ ତମେ ଦେଖ ମୁଁ ସେ ଭିଡ଼ିଓ ଦେଖୁଛ ଏତେ ଏତେ କୌଶଳ ସେ ଉପରୁ ନେଇ ପକଉଛ ପକେଇକି ସବୁ ତଳେ ଭାସିକି ଯାଉଛି ତାକୁ କଣ ରଖୁଛ ନା ଖାଉଛ ନା କଣ ସେତିକି ହେଲେ ନେଇ ଗରିବ ଲୋକ ବାଣ୍ଟିଥାନ୍ତ ଲୋକଙ୍କର ବୁଦ୍ଧି କାମ ଦଉନି ଯେ ଭକ୍ତ ମାନେ ଏମାନେ କଣ କରୁଛନ୍ତି କାହିଁକି ବେକାର କାମ ଯାହା କରୁଛନ୍ତି କାହିଁକି ସେ ଉପରୁ ତଳେ ପକଉଛନ୍ତି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ବହୁତ ସୁନ୍ଦର ନିତ୍ୟାନନ୍ଦ ଅଦ୍ଭୁତ ଗଦାଧର ସୁଭାଷ ଠାକୁରଙ୍କ ରୂପରେ ସାକ୍ଷାତ ଏଠି ପ୍ରତ୍ୟକ୍ଷ ଛିଡ଼ା ହେଇଛନ୍ତି ଦର୍ଶନ କରିପାରୁଛନ୍ତି ସେମାନେ ସେଥିପାଇଁ ସେମାନେ ଭାବରେ ଆସିକି ଏତେ ଏତେ ପଇସା ଖର୍ଚ୍ଚ କରିଛନ୍ତି କଣ ଆମର ଯୋଉ ଇସ୍କନ ଯୋଉ ଗୁରୁମାନେ ଅଛନ୍ତି ସେମାନେ କଣ ପାଠ ସାଠ ପଢିନାହାନ୍ତି ବୋକାଦାର ତାଙ୍କୁ ଇଂଲିଶ ଆସୁନି ନା ଆମେରିକା ଯାଇନାହାନ୍ତି ନା ପଇସା ଦେଖିନାହାନ୍ତି ନା ଧନ ଦେଖିନାହାନ୍ତି ନା କଣ ଅଭାବ ଅଛି ତ ସେମାନେ ସେମାନେ କାହିଁକି ସପୋର୍ଟ କରୁଛନ୍ତି ଆଜି ଏତେ ବଡ ସୋସାଇଟି ହେଇଛି ସାରା ବିଦେଶରେ ବି ଏଇଟା ହଉଛି କି ନଉଛି ସେ ବିଦେଶୀ ଲୋକ ଭାରତରେ ଆସିବ ଏସବୁ ଆମେ ଦେଖିଲେ ଗୋଟେ ଜିନିଷ ଶିଖିବା ଦରକାର ବୁଝିବା ଦରକାର କଣ ବୁଝିବା ଦରକାର ବାସ୍ତବରେ ଭଗବାନ ଗୋଲୋକ ବୃନ୍ଦାବନରୁ ଏଇଠୁ ବିଗ୍ରହ ରୂପରେ ପ୍ରକଟିତ ଅଛନ୍ତି ସ୍ୱୟଂ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ପ୍ରତିମା ନ ହୋଇ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଏଇ ଭାବରେ ଯଦି ଆମର ପଳେଇ ଆସିଲା ଆମର ଭକ୍ତି ହେଇଗଲା ଏଇ ଭାବ ମୁଁ ଯୋଉ କହୁଥିଲି ପ୍ରଥମ କହୁଛନ୍ତି ଶ୍ରବଣ ଭୂମି କେବଳ ଆମେ ଭକ୍ତି କରୁଛେ କିନ୍ତୁ ଶ୍ରବଣର ମହିମା ଜାଣୁନି କୀର୍ତ୍ତନର ମହିମା ଜାଣୁନି କିଛି ଆମେ ବେଳେ ବେଳେ ଭାବୁଛେ ଏରେ ପ୍ରଚାର କହିଲେ କଣ ଲାଭ ମୁଁ ତ ଚେଞ୍ଜ ହେଇନି ଅନ୍ୟକୁ ମୁଁ କଣ ଚେଞ୍ଜ କରିପାରିବି କିନ୍ତୁ ଆପଣ ମନେ ରଖନ୍ତୁ କଳିଯୁଗରେ ପ୍ରଭୁପାଦ କହୁଥିଲେ ପ୍ରଚାରଟା ଗୋଟେ ସାଧନ ପ୍ରଚାରଟା ମୋତେ ଏଇଟା ତମର ଶୁଦ୍ଧିକରଣ ପ୍ରଥମେ ହବ ତୁମେ ଯେଉଁ ଲୋକଙ୍କୁ ମିଶିବ ତମକୁ ଯେ ପାଞ୍ଚ କଥା କହିବ ତମେ ସ୍ୱୟଂ କରିବା ବାଧ୍ୟ ହବ କାହିଁକିନା ତମେ ତାକୁ ଟିକେ ଭକ୍ତି ମାର୍ଗ ଆଣିବାଟା ଆଜି ଆଜିର ଶ୍ଳୋକ ଯୋଉ ଭାରତ ଭାଗବତ ମାନେ ଆମେ ଆଲୋଚନା ଚାଷ ପ୍ରଥମେ ଲେଖିଥିଲୁ ବୈଷ୍ଣବର କିଏ ବି ଶତ୍ରୁ ନଥାଏ କଣ ପାଇଁ ସେ ସମସ୍ତଙ୍କୁ ଚାହେଁ ସମସ୍ତଙ୍କୁ କିନ୍ତୁ କୃଷ୍ଣ ଭକ୍ତିକୁ ଟାଣି ଆଣିବ ତ ଭକ୍ତର ସଂସାରରେ ଯେମିତି ବିଲ୍ଡର ବିଲ୍ଡିଂ ଆଉ କିନ୍ କଲେ ଲଙ୍ଗ ଟାଇମ୍ ରହିବ ପରଫେକ୍ଟ ହବ ଆଟ୍ରାକ୍ସନ୍ ଦେଖାଯିବ ସେଭଳି ପ୍ଲାନିଂ କରିକି ସେ ବନଉଛି ସେ ଭକ୍ତର କୋଟେ ପ୍ଲାନିଂ ସେ ପ୍ଲାନିଂ କଣ ଜାଣିଛନ୍ତି କଣ କଲେ ଅନ୍ୟ ଭକ୍ତ ଅନ୍ୟ ଜୀବ କୃଷ୍ଣ ଭକ୍ତିମୟ ହବ କୃଷ୍ଣଙ୍କର ସେବାରେ ଲାଗିବ ଯେ ନ କେନ ଉପାୟରେ ଭଗବାନଙ୍କ ସେବାରେ ଲଗେଇବା ହଉଛି ପ୍ରଚାରକର କାମ ସାଧୁ ମିନ୍ସ କଣ ବଦ୍ଧ ଜୀବକୁ ଭଗବାନଙ୍କ ସେବାରେ ଯିଏ ଲଗେଇ ପାରୁଛି ସେ ହଉଛି ରିଏଲ ସାଧୁ ଯାହାର ପ୍ରେରଣାରେ ଲୋକ ଟାଣି ହେଇକିରି ସେବାରେ ଲାଗୁଛନ୍ତି ସିଏ ହଉଛି ସାଧୁ ଆଉ ତାର କିଛି ଗୁଣ ଦେଖିବା ଦରକାର ନାହିଁ ଟାଣି ହେଇକିରି ଏତିକି ପ୍ରଭୁପାଦ ଦେଖିକି ଲୋକ ଟାଣି ହେଇକି ପଳେଇଯାଉଥିଲେ ଆରେ ଏ ଲୋକଙ୍କୁ ନିଶ୍ଚିତ ଆମେ ସହାୟତା କରିବା ଦରକାର ଲୋକଙ୍କର ହୃଦୟ ତୟାର ଅଛି ଭଗବାନ ପରମାତ୍ମା ରୂପରେ ହୃଦୟରେ ଜୀବର ହୃଦୟରେ ପ୍ରେରଣା ଦେବାର ଅଛି ଯେ ଚାଲ ଏ ବ୍ୟକ୍ତି ବହୁତ କୃଷ୍ଣ ପାଇଁ ପରିଶ୍ରମ କରୁଛି ଚାଲ ସେବା କରିଥାନ୍ତି ଆମ ଗୁରୁ ମହାରାଜ ଦେଖିଲେ ଆମର ସେମିତି ମୋର ସେମିତି ଭାବନା ଆସୁଛି ମୁଁ ସତ କଥା କହୁଛି ଏବେ ହେବ ତାଙ୍କର ପଞ୍ଚସ୍ତରୀ ବର୍ଷ 75 ଇୟର ଶ୍ରୀ ଶ୍ରୀମନ୍ ଗୋପାଳ କୃଷ୍ଣ ସ୍ୱାମୀ ମହାରାଜ ଏବେ ଯାଇଥିଲୁ ଆମେ ଚାଲିପାରୁନାହାନ୍ତି କିଛି ଭୁବନେଶ୍ୱର ଆସିବାର ପ୍ଲାନିଂ ନଥିଲା ହଠାତ କଲ୍ ଗଲା ହଠାତ୍ ଆସିଲେ ଗୁରୁ ମହାରାଜ ନା ଆସିଷ୍ଟାଣ୍ଟ ନା ବିଗ୍ରହ କିଛି ଆଣିନାହାନ୍ତି ସିମ୍ପଲ ପଳେଇ ଆସିଲେ ଆସିକିରି କେତେ ବଡ ମ୍ୟାନେଜମେଣ୍ଟ ସେ ଦାୟିତ୍ୱରେ ସେ ପ୍ଲାନିଂ କରିକି ପ୍ରୋଜେକ୍ଟ କରିକି ସମାଧାନ କରିଗଲେ ମାନେ ଆମର ଏତେ ବଡ ଇସ୍କନରେ ବର୍ତ୍ତମାନ ସେ ବଡ ଦାୟିତ୍ୱରେ ଅଛନ୍ତି ତ ଆମର ସେ ତ ଟପିକ ଅଲଗା ମାନେ ବହୁତ ବଡ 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 ପ୍ରୋବ୍ଲେମକୁ ସେମାନେ ସାମ୍ନା କରିକିରି ସେମାନେ ଆମର ପ୍ରଚାର ପ୍ରସାର କାର୍ଯ୍ୟ ପାଇଁ କେତେ କଠିନ ମାନେ କେତେ କଠିନ ପରିଶ୍ରମ କରିଛନ୍ତି ତାଙ୍କ ଏବେ ଭୁବନେଶ୍ୱର କଥା କହୁଛି ଆଣିଥିଲୁ ନା ରାତିରେ ଗୁରୁ ମହାରାଜ ପାଖରେ ତ ସେଠାକାର ଯିଏ ହେଡ୍ ପୂଜାରୀ ଆଉ ଯିଏ ପ୍ରେସିଡେଣ୍ଟ ଭୁବନେଶ୍ୱର ସେ ପଚାରିଲେ
महाराज अपना सुबह मंगल आरती कर सकते हैं आप करेंगे तो गुरु महाराज किछ कहू ना दीदी रही हसुच धीरे कान पकेली ये महाराज किसी कहे कि आस महाराज कह जी मंगल आरती आस बार राति आईले पूरी रु दसटा एगारटा एगारटा बेल प्रसाद दिहला एगारटा पैंचाश कि पचास चालीस ये महाराज आप गुरु महाराज कह कितना बजे साढ़े चार बजे नहीं कह मुसपारी कहले मुझे गुरु महाराज सियोर जी झूठ रही महाराज के मंगल आरती मिस कहीं कले कसना कौन तो महाराज खाली नहीं मुसपारी कितु आप देखिए से पूजारी कही रखी प्रभु जी आप गेट मुहर आगे थे गुरु महाराज बाहरी आप सत सत्या किए ना गेट गेट सामने मुझे गुरु महाराज रूम सामने मुझे देखिली ठीक महाराज उठले दीटा पैंचाश तीन टा देख ली लाइट लगे हाँ बयस देख दीटा पैंचाश उठले देखी महाराज उठ गल दी उठ महाराज फटाफट चेंज कर मंगल आरती बोले जाना कथ चार हाजर हवा बाध्य कहीं गायत्री फायत्री कर सब मंत्र तंत्र कर पड़ो तो मुझे देख ली महाराज सम्मान मुझे फ्रेश महाराज मंगल आरती आश्चर्य कह कहू कह सीना गुरु महाराज आस कह मुझे जानी तो शुद्ध भक्त भगवान सब तत्व तो एम कहीं जेहतु आर महत्व जानते मंगल आरती महत्व कौन भगवान महत्व कौन आप विश्वास करें गोटे आरती कले मैंने जिंदी कौन है मुझे सब जगह भिड कर छाणी सब कैने राति ना दिन नहीं कौन है तो से कहीं कर भावतु मानने गुरु कृष्ण प्रति के समर्पण भाव देखु गोपाल प्रति आरो नेता प्रति आते से डेडिकेटेड होगी तो मुझे गोटे कहार अर्थ से कहीं कर जेहेतु एम सब महात्मा हृदय नाम कर बुझे आम मंदिर को जाचे एवं मुझे हम भावी आम सामने जो वस्तु प्रपात करते जो दामोदर लीला टी प्रवेश कर बेस आलोचना कर गोटे टपिक जोड़ा कि आम टपिक सहित लिंक अच्छे भगवान बुझे ना भगवान कृष्ण हाँ बालक जो कौन जो जशोदा मार कल क्षीर पीले है क्षीर पीता समय रे ए जो सामने किए बस दधि बस मानने क्षीर दही बस लवनी बाहर तो से क्षीर बहुत भिकार कर भगवान कृष्ण पूरा तो सब खाली मार स्थान जगह पी चलने आई क्या तपस्या कर रात बार क्षीर सरी नि बस बड़ तपस्या रात बार निपर बस तप्त हो गरम हो फुटे फुटे बहुत मुझे को संयत कर मत व्यवहार न कर मार स्थल खाली क्षीर फिटी जा मत व्यवहार करें बची किसी लाभ ना नंची किसी लाभ ना सुसाइड कर दी आत्महत्या कर तो कौन आत्महत्या कि करी से क्षीर उतरी जा क्षीर बहुत कष्ट से क्षीर संचित होती आहत तो से क्षीर जो पांच लिटर क्षीर रु जो लहुन बाहर था ना से लहुणी को सी देखले तो सब तो दशदा माटो से पीछे तो मुझे बची किसी लाभ नहीं पूरा आत्महत्या करने जो उत्पीड़ा लगे से आचार्य मैंने कहते देख भगवान फार्म सब गुड़ा अच्छी नुआ
সবু গুড়াক দেখো না কেন মানে ভগবান কথা আমি সব চিন্ন শ্রদ্ধা মনে করবো মানে সবু কিছু চিহ্ন দেখ এটি নাই দামোদর লীলা শুনবে তাঁর যে কান কঙ্কণ সেটা কোণ মকর মকর কুণ্ডল সে কুণ্ডল কুহাযাচ্ছে সে কত বড় ভাগ্যবান দেখ ভগবান যেত দৌড় সে জোরে হলুচি আলে কম হচ্ছে ভগবান গালে আসছে তো সমস্ত কৌন ইয়ে কত বড় ভাগ্যবান কত চুম্বন নৌছি রে কত চুম্বন নৌছি সে তো এটি বহুত লীলা আছে এসব লীলা গুলো আপন মানে সে আচ্ছা ঝুমা আছে আচ্ছা ঝুমা টিকা পড়ুলি মু ভাবিলি মু এগুলা পড়িকি ক্লাস গোটে ঘন্টা দি ঘন্টা নে গোটে দিন পড়ি দিয়ে এগুলা পুরা বহিটা কু পাঁচ থর পড়লে পাখির দি পদ বাহি সনাতন গোস্বামী বহি মু প্রণাম কলি হে গুরুদেব আপনার যা মুন্ডকে দেবে সে কথা কই পছে সে নাম আমরা প্রবেশ করা আমার অধিকার নাই তারপরে এত সুন্দর বর্ণনা করা হয়েছি পুরো সবগুলো চিন্ময় ক্ষীর চিন্ময় কুণ্ডল চিন্ময় তারপরে আর কত জিনিস সেসব লীলারে অছি তো আমার এতপাই সেসব কৌলি যে আজ আমি যে ভগবান সেবার যা আসবে আম পাখে যে রাধা মাধব ফটো অনেক রাধা দামোদর ফটো অনেক প্রভুপাত অনেক তুলসী নারায়ণী অনেক স্বয়ং যা বি ধূপ দীপ ঘটি শঙ্খ এ আসন এ সিংহাসন যা বি অছি এ সব কম জানি বলরাম প্রকাশ এগুলা সবগুলা ভগবান অংশ আর এগুলা সবগুলা চিন্ময় মন রাখুন সবুলে ভগবান সেবায় যে বস্তু লাগলে সে বস্তু চিন্ময় পরিণত হয়ে গেল চিহ্ন মানে কোণ দীপ দীপ মানে কোণ আপনি হরিনাম করছি তো এটা এটা দিব্য যে লাগুছি ভগবান নাম সংকীর্তন যুক্ত হয়ে গেল তো যুক্ত হলে কোণ হচ্ছে সে দিব্য আর দিব্য হলে কোণ হচ্ছেন আমি শুদ্ধিকরণ হচ্ছেন আমি হচ্ছে বদ্ধ এটা হচ্ছে কোণ পরিকার কলিযুগরে প্রায় বস্তু তো বদ্ধ আউ মাইক আউ ত্রিগুণের পুরা আবদ্ধ হেকি নেই হকি নেই তো আমি আমি নিজে অনুভব করিপারে আমি প্রবচন তোমার কথা শুনছে তাহলে তম গুণ আছে কি রজ গুণ আছে আমি ভালো জানছে হেকি নেই তো আমি দেখিয়া গেলে সম্পূর্ণ রজতম গুণরে বদ্ধা সত্য গুণ আমার নাই তো আমি কোণ করার অছে না প্রথমে সত্য গুণ যাইকি এই চেতনার খালি রয়ার অছি যে এই সব গুড়া দিব্য যে মোবাইল লাগিনি স্ট্যান্ড লাগিয়ে ইয়ে বি দিব্য হইলে ভগবান সেবা লাগিলা বেলে যে বাহার টেবুল মোবাইল অপেক্ষা এই যে মোবাইল এই যে টেবুল ইয়ে দিব্য ভগবান সেবা আপনি প্রণাম করলে ফল মিলে ভক্তি ফল মিলে মু সবাই বলে মা মোবাইল সার্থ মু কইবো মোবাইল বলে জয় হো ভগবান ফটো ডেলি উঠাউছি গুরুদেব ফটো উঠেলা বৈষ্ণব মানের ফটো উঠেলা হ্যাঁ কত লোকের কল্যাণ হয়েছি মো পানি বটল আমি দিব্য মু ইউজ করছি হলে সব ভক্ত স্পর্শ করছেন আর সব ভক্ত সেবা লাগুছি সব জিনিস থাকবে আপন এটা ফটা জিনিস নেই এটা এটা টিকে চিন্তা কর এবে ফলগর মহারাজ কোথায় আমার বিশেষ করে এগুলো রুচি কাহি কমে যাচ্ছে শ্রবণ কীর্তন এসব রুচি কাহি কমে যাচ্ছে এপরে আমি শ্রবণ কীর্তন করি না আর নকলে কোণ হচ্ছে ধীরে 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 আপনার বেশি দিন প্রবচন শুনিয়া পাই নজান প্রবচন ক্লাস ন জানত আর কিছু না ইচ্ছা আছে অভ্যাস আছে আজ ভাগবত ক্লাস নেই কিছু আবশ্যকতা না না শুনলে মোবাইল শুনি রে মোবাইল শুনে প্রাক্টিক্যাল শুনে তো তফাৎ আছে আপনার নূরা ভক্তরা আউট প্রাক্টিক্যাল শুনে মোবাইল শুনে তো পুরো তফাৎ আছে মু অনুভব করছি এটা ভক্ত শ্রীকৃষ্ণ মহারাজ কোথায় মোবাইল শুনলা মোবাইল শুনলা প্রশ্ন পচার দাও ডাউট হলে প্রশ্ন পচার দিলে সেটাই ভাই মোবাইল টিভি কি কেবে গুরু করেনি গুরু কেবে করদেওনি আর তারপরে কেবে নির্ভরশীল হয়ে দিতে হইবনি
ଏଟା ବାତ୍ୟା ହେଇଯିବ ତୁ ମୋବାଇଲ ରହିଲା ଆଉ ବୈଷ୍ଣବ ସଙ୍ଗର ଇଚ୍ଛା ହେଇନଥିବୁ ଖାଲି ମୋବାଇଲ ମୋବାଇଲ ନେଟ ସରିଗଲା ଆଜିର ପରଦିନ ଗଲା ହଁ କି ନାଇଁ ଆଶା କରିଥିବୁ ନା ମୋବାଇଲରୁ ସବୁ ଶିଖିବି ହେଲେ ପ୍ରଭୁ ଯେ ଆପଣ ଏବେ କହିଲେ ମୋବାଇଲ ଆପଣଙ୍କର ମହାନ ଆପଣ ଏବେ କହିଲେ ମୋବାଇଲଟା ବେକାର ନା କୋଉ ପରିସ୍ଥିତିରେ କୋଉ ଅବସ୍ଥାରେ କୋଉ ଲାଗି କହିଲେ କେତିକି ଦରକାର ଭକ୍ତ ସବୁ ଯୁକ୍ତ ଆହାର ବିହାର ସେମାନେ ସେ ଜାଣିଛି କୋଉ ଜିନିଷର କେତିକି ବ୍ୟବହାର କରିବୁ କୋଉ ସମୟରେ ଆପଣ ଯଦି ସେଇ ମୋବାଇଲ ଆମେ ବି ଖୋଲିଲୁ ଝିଅର ନଳା ଭଟ ହତାରେ ସତରେ ଏ ବାପା ବିଜା ଲାଗୁଛି ସେ ମୋବାଇଲ ଖୋଲୁ ଖୋଲୁ ଆଉ ୟୁଟ୍ୟୁବ ମାନେ ସେ ନେଟୱାର୍କ ଖୋଲିବା ଉଚ୍ଛାଣ ବେଳେ ମାନେ ଖରାପ ଲାଗୁଛି ଆଜିକାଲି ସେ ଏମିତି ଆମ ତ ଛାଡ଼ା ଆମେ ଭକ୍ତମାନେ ଅଛୁ ରହଣ କୃପା କରୁଛନ୍ତି କି ନା ଆମର ସିଆଡ଼େ ନଜର ଯାଉନି କିନ୍ତୁ ବାହାର ଦୁନିଆରେ ଯଦି ପିଲାମାନେ ଯଦି ସେଥିରେ ଫସିବେ ଛୋଟ ପିଲାରେ ତ ପାଗ ହେଇକି କୁଆଡେ ତାଙ୍କ ଅବସ୍ଥା ହବ ସେଥିପାଇଁ ଯୋଉ ନେଟ୍ ନାହିଁ ସିଏ ଯୋଉ ଆମର ଭକ୍ତମାନେ କହିଲେ ଇଣ୍ଟରନେଟ୍ ଅନ୍ଦର କା ଜାଲ ସେ ତମେ ଭିତରେ ଭିତରେ ଇମିଲ ଜାଲ ପକେଇଦବ ଏ ତ କଣ ମୁଣ୍ଡ ପୁତିଲା ଆଉ ମୁଣ୍ଡଟା କିଣି ତାର ଟିମ୍ ଜାଲ ଆସିବ ଏଇଠି ଆର ହେଲେ ନା ସେ ଆଉ ମୁଣ୍ଡଟା ଟେକିବନି ଆଉ ସେ ରାସ୍ତାରେ ଗଲେ ମୁଣ୍ଡ ପୁତି ପୁତି ଯିବ ଆଉ ପ୍ରଭୁପାଦ ସବୁବେଳେ ଭକ୍ତମାନେ ସବୁବେଳେ ଆଣିଥିଲେ ପ୍ରଭୁପାଦ ସବୁବେଳେ ମୁଣ୍ଡ ଟେକିଥିଲେ ପ୍ରଭୁପାଦ ସବୁବେଳେ ବାସ୍ତବରେ ଆଣିଥିଲା ସେ ଉତ୍ତର ଆଣ କିନ୍ତୁ ଆଜିକାଲି କଣ ସବୁ ସବୁ ମୋବାଇଲ ଏ ମୋବାଇଲ କରିଦେଇଛି ତଳୁ ଗୁଣାଇ ଚାକର ହୁଏନ ବାସ୍ତବରେ ମୋବାଇଲ ଯୋଉ ପିଲାଙ୍କୁ ଦିଆ ଗଲା ଭାବ ସେ ପିଲାର ଭବିଷ୍ୟତ ଅନ୍ଧାର ଅନ୍ଧାର ମାନେ କଣ ଜାଣିଛନ୍ତି ନା ତାକୁ ଆଉ ଭବିଷ୍ୟତରେ କୃଷ୍ଣ ଭକ୍ତି କରେ ବେଲେ ବି ସେ କରିବେ ଜପ କରେ ବେଲେ ହେଲେ ତାଙ୍କ ମୋବାଇଲ ଆଗ ମନେ କରୁଥିବ କଣ୍ଡିସନ ଲାଗିବ ଭକ୍ତ ହେଇଥିଲେ ବି ମତେ ମୋବାଇଲ ଘଣ୍ଟାଏ ଦେବ ବୋଲି ମୁଁ ଗୋଟେ ମାନେ କରିବି କିନ୍ତୁ ତାର ଉଦାହରଣ ନାହିଁ କିନ୍ତୁ ଏଇଟା ଲେଗୁ ମାନେ ଏଇଟା ପ୍ରାକ୍ଟିକାଲି ଆମ ପ୍ରେମ ବହୁତ ଭଲ ଭକ୍ତ ବୁଝିଲ ତାକୁ ଦେଲେ ବି ସେ ରାତ ମାତ ବାହାରୁ କିଏ କଣ ଖାଉଛି ବୋଲି କହିବ ବୋଲେ ଖା ବୋଲି କହିବ ବୋଲେ ତାକୁ ଗାଳି କରିବ କି ବାପା ନ କହୁଛୁ ବୋଲି ତୁ ଖାଉ ବୋଲେ ଭଲ ହେଇଛୁ ପଛେ ସେ ନେବାର ଅଛି ଆମ ବୋଲି ପିଲା ବୟସ ସତ ଆମ ପିଲାଙ୍କୁ ସେ ଟ୍ରେନିଂ ଦିଆ ହବାକୁ ପଡ଼ିବ ଆଉ ଯଦି ଆମେ ଦେଇପାରିଲେନି ହେଲି ଯାହା ନ ହବ ଜୀବନ ସାରା ଯଦି ଭକ୍ତି ମାର୍ଗ ଆସିଲେ ପ୍ରସାଦ ଭରଣ କଲେ ପ୍ରସାଦ ବନେଇଲେ ବଡ ବଡ ପେଣ୍ଡାଲ ପ୍ରୋଗ୍ରାମ କଲେ ବଡ ବଡ ଆୟୋଜନ କଲେ ଲୋକମାନେ ବହୁତ ପ୍ରଶଂସା କଲେ ଆମେ ବହୁତ ଫେମସ ହୋଇଗଲେ କିନ୍ତୁ ଶ୍ରବଣ କୀର୍ତ୍ତନରେ ଯଦି ରୁଚି ଜାଗ୍ରତ ନ ହେଲା ମାନେ ଆମେ କେବେ ବି ଆତ୍ମସନ୍ତୋଷ ଲାଭ କରିପାରିବାନି ଆମେ ଆମେ ଜେନେରାଲି ଗୋଟେ ବ୍ୟକ୍ତି କଣ ଦରକାର କଣ ଦରକାର ଶାନ୍ତି ଟିକେ ଦରକାର ଯଦି ଗୋଟେ ବ୍ୟକ୍ତି ଭଗବାନଙ୍କର ଭଜନ କଲା ପରେ ବି ଯଦି ଶାନ୍ତି ପାଉନି ତାକୁ ଟିକେ ଚିନ୍ତା କରିବା ବିଷୟ ନାହିଁ ତ ଆମର ଭକ୍ତମାନେ କହୁଛନ୍ତି ତମର ଚେକ୍ଆଉଟ୍ଟା କୋଉଠି ରହିଲା ଚେକ୍ କୋଉଠି କରିବ ତମେ ତୁମେ ଯେମିତି ଗୋଟେ ବିଜନେସମ୍ୟାନ୍ ଗୋଟେ ଦୋକାନରେ ବସି ସିଏ ସିଧା ବିଜନେସ୍ କରୁଛି ରାତିକି ଯିବା ପୂର୍ବରୁ ଚିନ୍ତା କରୁଛି ଆଜି ମୋର ଲାଭ କେତେ ହେଲା ପ୍ରଫିଟ୍ ମାନେ ପ୍ରଫିଟ୍ କେତେ ଲସ୍ କେତେ ଲାଭ କେତେ କ୍ଷତି କେତେ ସେ ବିଚାର କରୁଛି ତାପରେ ଲାଭ ପଇସାରେ ନେଉଛି ଆଉ ମାର୍କେଟିଂ ପଇସାରେ ରଖିକି ଯାଉଛି ସେ ହିସାବ ବୁଝିବ ନା ନାହିଁ ବିଶ୍ୱଜିତ ନକଲେ ହବ କି ଚଳିପାରିବେ କି ବିଜନେସ ରେ ଖାଲି ତ ଲସ୍ ଆଜ୍ଞା ଯଦି ବି ଲାଭ ହେବ ଆପଣ ଯଦି ଜାଣିପାରୁନଥିବେ ଆପଣ ଉତ୍ସାହ ଆସିବନି ଉତ୍ସାହ ଆସିବ କିନ୍ତୁ ଆପଣ କୁହନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଭକ୍ତି କଲେ କେତେ ଜଣ ରାତିକି ସବୁ ଦୁର୍ବଳ ମନେ ପକାଉଛେ ଭାବୁଛେ ଯେ ମୋର ଭଗବାନଙ୍କ ପ୍ରତି କେତେ ଆସକ୍ତି ବଢ଼ିଲାଣି ମୋର ନାମରେ କେତେ ଆସକ୍ତି ବଢ଼ିଲାଣି ମୁଁ ଆଜି କେତେ ଘଣ୍ଟା ଶ୍ରବଣରେ ମୋର ଉନ୍ମତ୍ତ ଭାବ ଆସିଛି ମୁଁ କେତେ ପଢ଼ାରେ ତଲ୍ଲୀନ ହେଇଛି ମୁଁ କେତେ ବୈଷ୍ଣବଙ୍କର ସେବା କରିଛି କେତେ ଶୁଦ୍ଧ ନାମ ମାଳା କରିଛି ଏସବୁ ଚିନ୍ତା ହଉଛି ଆମ ଗୁରୁ ମହାରାଜ କହୁଥିଲେ ଏ ତମର ଭକ୍ତିର ଉନ୍ନତି ହଉଛି ତମେ କେମିତି ଜାଣିବ ନା କାଲିର ମାଳା ଆଉ ଆଜିର ମାଳା କମ୍ପେୟାର ମାନେ କଣ କମ୍ପେୟାର କରିବ ଦେଖିବ ଯେ କାଲି ଯୋଉ ମାଳା କରିଥିଲେ ଆଜି ଆଉ ମାଳା ଭିତରେ କଣ ତଫାତ ଅଛି ଯଦି ଅନୁଭବ ହଉଛି ଯେ ସେ ମାଳା ପକ୍ଷେ ଆଜିର ମାଳା ତାକୁ କିଛି କରିପାରୁନି ଆଉ ମନ ଲାଗୁନି ଭାବିବ ତମେ କାର୍ଯ୍ୟ ଅପରାଧ କରୁଛ ଆଉ ତମର ଭକ୍ତରେ ତଳକୁ ଯାଉଛ
ଆଉ ଯଦି କାଲି ଅପେକ୍ଷା ଆଜି ଉତ୍ସାହ ବଢୁଛି ତାହେଲେ ଆପଣ ଠିକରେ ଅଛନ୍ତି, ଆପଣ ଭକ୍ତିର ବଢୁଛି। ଆମ ଗୁରୁ ମହାରାଜଙ୍କର ଗୋଟେ କର୍ତ୍ତସ୍ୟ ଅଛି ସବୁ, ତ ଆମେ ସବୁବେଳେ ମନେ ରଖିବା ଦରକାର। ଆମେ ଆଜି ଭକ୍ତମାନେ ବସିଛନ୍ତି, ତ ଆଜି ଆମକୁ ଯଦି ଗୋଟେ ପ୍ରୋଗ୍ରାମ କଲେ ଆମେ କାଲି ସକାଳେ ଆଉ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଇଚ୍ଛା ହଉଛି କି ନାହିଁ, ଏଇଟା ମନେ ରଖିବାର ଅଛି। ସବୁବେଳେ କୀର୍ତ୍ତନ କରିବା ପାଇଁ ଆମର ମନଟା ଲାଗୁଛି ନା ନାହିଁ, ଯଦି ଲାଗୁନି ଭାବିବା ଆମେ ଯାହା କରିଥିଲୁ ସବୁ ମନ ଯୋଗ ହେଇନଥିଲା, ମନ ଲାଗିନଥିଲା, ସେ ଖାଲି ଘରୁ ଘରୁ କରିଦେଲି। ତ ଏହାର ଅର୍ଥ ହେଲା କି ମୋର ତ ମନ ଲାଗୁନି, ଏହା କାହିଁକି କରିବା, କାହିଁକି ଯିବା, ସିଏ କି ନାହିଁ ସୀମିତ ହେଲେ କେବେ ହେଲେ ନିରାକରଣ ହବନି। ତ ନିରାକରଣ ରାସ୍ତା କଣ, ଯାହାକୁ ଚେମିସ ହେଇଛି ତାକୁ ଅଧିକ ଚିନି ଖାଇଲେ ଆଜ୍ଞା ସେ ଯଦି ଚିନିଟା ପିତା ଲାଗୁଥିବ ଧୀରେ ଧୀରେ ମିଠା ଲାଗିବ। ସେମିତି ଆମକୁ ସେ ରୋଗ ହେଇଯାଇଛି, ଆମେ ଯେଉଁ ଅନିଚ୍ଛା ସତ୍ତ୍ୱେ ବି ଭଗବାନଙ୍କର ସେବା, ଅନିଚ୍ଛା ସତ୍ତ୍ୱେ ବି ଗୁଣ କୀର୍ତ୍ତନ ଶ୍ରବଣ, ଅନିଚ୍ଛା ସତ୍ତ୍ୱେ ବି ହରିନାମ ଜପ, ଅନିଚ୍ଛା ସତ୍ତ୍ୱେ ବି ବୈଷ୍ଣବ ସେବା, କଠିନ ସେବା ଭଗବାନ ପାଇଁ କରିବାର ଅଛି। ଆପଣ ଯଦି ନ କରିବେ ନା, ଏବେ ଆମେ କହିବା ଡିଷ୍ଟ୍ରିବ୍ୟୁସନ ଯିବିନି, କଣ ପାଇଁ ଆମକୁ ତ କିଛି କରୁନି, ମତେ ତ କିଛି ଆସୁନି, ବିଭିନ୍ନ ପ୍ରକାର ବାହାନା, ମୋର ଦେହ ଖରାପ, ଗୋଡ ଖରାପ, ତ ସବୁଦିନ ଇଣ୍ଡିଆ କହିବେ ତୋତେ ଥିଲା ଭୋଟ ଏବେ ଅଛନ୍ତି କେତେ ଜଣ, ହଁ ଯିବି ବୋଲି କହିଦେବେ, କିନ୍ତୁ ପାର୍ଟିକେ ଦେଖିଲେ ଆମ ଘରେ ସେ ପଳେଇଲା, ସେ ପଳେଇଲା, ସିଏ ପଳେଇଲା, କଣ ଗୋଟେ ବାହାନାକୁ ରହିଛି, କିନ୍ତୁ ସେମାନଙ୍କର ତମ କଲ୍ୟାଣ ହବ, ବୁଝିଲ କଣ କଲ୍ୟାଣ, ସେମାନେ ଆପଣ ଚାହିଁବେନି ଯେ ଭବିଷ୍ୟତରେ କେବେ ଯିବା ପାଇଁ, କାହିଁକି ଆପଣ ଦେଖନ୍ତୁ ଗୋଟେ ଦିନ ଯଦି ତୁମେ ଡିସ୍କସନ କରିଦେଲେ ଗୋଟେ ସାଙ୍ଗ ଛୋଟି ହେଇଗଲା ବେଳେ ତାର ସାଙ୍ଗଟା ଯିବା, ସେ ପଚାରିବେନି ଯିବା କି, ମନ କି ମନ କି ଦେଖ ଟିକେ କନସେସନ ମିଳେ ନା ନା ମନ ପୁରା କନସେସନ ଚାହିଁବ। ତ ଆମେ ସବୁବେଳେ ମନ ଗୋଟେ ମନ ରଖିବେ, ମନକୁ ସଙ୍ଗୀତ କରିବା ରାସ୍ତା କଣ ଜାଣିଛନ୍ତି, ଅଭ୍ୟାସ ଫୁଲ ଏଙ୍ଗେଜମେଣ୍ଟ ରଖିବେ, ତାକୁ କେତେବେଳେ ଫ୍ରି ଛାଡ଼ିବେନି, କେତେବେଳେ ଫ୍ରି ଛାଡ଼ିବେ, ଫୁଲ ମାନେ ଆଟାଚ କରି ରଖିଛି। ଆମର ଭରତର ମାନସ କହୁଥିଲେ ବ୍ରହ୍ମଚାରୀ ଲାଇଫ୍ ବହୁତ ସେନ୍ସିଟିଭ ଲାଇଫ୍, ଏ ୟଙ୍ଗ ବୟସ ତମେ କଣ ଗୋଟେ ଗୋଟେ ସରା ଜପ ସରିଲା ପଢ, ପଢା ପରେ ଶ୍ରବଣ କର, ଶ୍ରବଣ କଲେ ପ୍ରଭୁପାଦ ଲେକ୍ଚର ଶୁଣ, ପ୍ରଭୁପାଦ ଲେକ୍ଚର ସରିଲା ପରେ ପ୍ରସାଦ ଖାଅ, ନହେଲେ ମନ୍ଦିର କୋଉଠି ସଫା ହେଉଛି ଖୋଜି ଖୋଜିକିରି ସଭା କର, କେତେବେଳେ ନିଜକୁ ଫ୍ରି ରଖନି, ନହେଲେ ଟିକେ ଫ୍ରି ମାରିଲା ନିଦର ଟିକେ ଶୁଅ ହେଲେ, ମାନେ ଖାଲିରେ କେତେ ରହୁନି, ଖାଲି ମାନେ ସୈତାନଙ୍କ ଠାରୁ ଆଗରୁ ମାନେ ଖାଲି ମନଟା ସେ ସବୁବେଳେ ସୈତାନ କ୍ରିଏଟ କରିବ, ଖାଲି ତାର ଛାଡ଼ିଦେବ ନା, ଅଟୋମେଟିକାଲି ତାର ନିନ୍ଦା କରିବ, ତାର ଭୁଲ ଦେଖିବ, ବିଚଳିତ ହବ ସେ ଅଟୋମେଟିକ, ଆଉ ବିଶ୍ୱ ଆଡକୁ ମନଟା ବେଶୀ ଯିବ। ଆପଣ ଦେଖନ୍ତୁ ବହୁତ ଜନ୍ମ ଧରିକି ଆମେ ଯେହେତୁ ବିଶ୍ୱ ସହିତ ଆମେ ଇନକ୍ଲୁଡ ମାନେ ସଂସ୍ପର୍ଶରେ ରହିଯାଇଛେ ନା, ଆମେ ଟିକେ ଯେତେବେଳେ ମନଟା ଫ୍ରି ଛାଡ଼ି ଦଉଛେ, କୃଷ୍ଣ ସେବାରେ ଦୂରେଇ ଦଉଛେ, ହଁ ଟିକେ ଶାନ୍ତିରେ ବସି, ଆପଣ କେତେବେଳେ ଭାବନ୍ତୁ ମୁଁ ପୁରା ଫ୍ରି, ଆଉ ବର୍ତ୍ତମାନ କୃଷ୍ଣଙ୍କୁ ଚିନ୍ତା କରି କେବେ କରିପାରିବି, ଫ୍ରି କେବେ କରିବନି। ସାଧକ ଭକ୍ତକୁ ପ୍ରଥମ କଥା ହେଲା ସବୁବେଳେ ଏଙ୍ଗେଜମେଣ୍ଟ ରହିବ, ସେବାରେ ହାକି ରହିବ, ଜୁଟିକି ରହିବ, ନହେଲେ ହବ କଣ, ମନଟା କୁଆଡ଼େ ହେଲେ ପଡ଼ିବ। ସେଥିପାଇଁ ଆପଣ ଟିକେ ଦେଖନ୍ତୁ ଖାଲି ବସିଲା ବେଳେ ମନର ଅଭ୍ୟାସ ହେଉଛି ବିଷୟ ଭୋଗ କରିବା, ମନ ସୀତା ବିଷୟ ଆଡକୁ ଠାଇବ, ଆଉ ବିଷୟକୁ ଚିନ୍ତା କରି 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 କେମିତି ଲାଗିବ, ମତେ କହିଥାନ୍ତା କି ଭୋଗ କରିଥାନ୍ତି ସୀତା ଦେଖନାହାନ୍ତି, ଭାରତ ବିଷୟ ସଙ୍ଗସ୍ତ ସୁପଜାୟତ ସଙ୍ଗତ ସଂଜାୟତ କାମ କାମ କ୍ରୋଧ ବିଜାୟତ କ୍ରୋଧ ଭଗତି ସମ୍ମୋହ ସମ୍ମୋହ ଶ୍ରୁତି ବିଭ୍ରମ ଶ୍ରୁତି ଭ୍ରଂଶ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ରୁତି। ଧ୍ୟାନ କରିଦେଲ ବିଷୟ ବସ୍ତୁ ବୋଲେ ସେ ନେଇକି ତମକୁ ମାଟିରେ ବିଷୟରେ ପତନ କରିଦେବ, ଆଉ ରହିବନି କିଛି। ଅଧ୍ୟାନ କଣ ହେଲା, ଅଧ୍ୟାନ ସବୁ ଧ୍ୟାନ ଉପାଧି ଶ୍ରଦ୍ଧା ଲେଖିଛନ୍ତି, ଧ୍ୟାନ କରିଦେଲା ଖାଲି ଦେଖିଦେଲା, ଦେଖୁ ଦେଖୁ ଘରୁ ପଡିଲା, ଘରୁ ପାଇଲେ ଖାଲି ଏମିତି ଧ୍ୟାନ ହେଲା, ସେ ରହି ପାରିଲାନି ଫିଟି ପଡ଼ିଗଲା। କେତେବେଳେ ସେ ବ୍ରାହ୍ମଣ ଘରର ପିଲା, ହଁ ତା ପାଖରେ ସବୁ ସଂସ୍କାର ଥିଲା, ସବୁ ଶାସ୍ତ୍ର କରିଥିଲା, ସବୁ ସର୍ବଦାନ ଥିଲା, ଆଉ ସେ କୋଉ କାମରେ ବି ଯାଇଥିଲା, ଭଗବାନଙ୍କର କାମରେ, ବାପାଙ୍କ ଆଦେଶରେ ଫୁଲ ତୋଳି ଘରୁ ନ ଜଙ୍ଗଲକୁ ଆସିଥିଲା, ସେଠି ଗୋଟେ ଦୃଶ୍ୟ ଦେଇଥିଲେ ଫସିଗଲା। ତ ଏଠୁ ମନେ ରଖ ଭକ୍ତକୁ ସବୁବେଳେ ଭକ୍ତ ସଙ୍ଗ ରହିବା କେତେ ଇମ୍ପୋର୍ଟାଣ୍ଟ, ଯେ ବ୍ରହ୍ମଚାରୀ ହଉ ଗୃହସ୍ଥ ହଉ ପିଲା ହଉ ଭେଟ ହଉ ସବୁ ହଉ ଭକ୍ତ ସଙ୍ଗ କାହିଁକି ଇମ୍ପୋର୍ଟାଣ୍ଟ। ଆମର ଭକ୍ତମାନେ କୁହନ୍ତି ଯଦି ଅଚାନକ ଆଉ ଜଣଙ୍କ ସାଙ୍ଗରେ ପଠାଇଥାନ୍ତା ହୁଏତ ସେ ଭୁଲ ସେ କର୍ମଥାନ୍ତା, ଆମେ ସବୁ ଆଚାର୍ଯ୍ୟ ଲେକ୍ଚର ଦେଲେ କଥା କରିବୁ, ଅଜାନ ଚରିତ୍ରରେ ସବୁବେଳେ କହିବେ, ଅଜାନ ଚରିତ୍ରରେ ବହୁତ ଶିକ୍ଷା ମିଳୁଛି। ଯଦି କୃଷ୍ଣଙ୍କ ସେବାରେ ତମେ ତଲ୍ଲୀନ ହବ,
ସେ ତମକୁ ମୁକ୍ତ କରିପାରିବ। ଆଉ ଜାଣିଛ କହୁଛେ ଦିବ୍ୟ ବସ୍ତୁ ସହିତ ବଦ୍ଧ ଜୀବ ଯଦି ଯୁକ୍ତ ହେଇଗଲେ ସେ ଅଟୋମେଟିକାଲି ଦିବ୍ୟ ହେଇଯିବ। ଆପଣ ଭାବନ୍ତୁନି ଯେ ତୁଳସୀ ମହାରାଣୀ ଅଛନ୍ତି ତାଙ୍କୁ ଆମେ ପ୍ରଣାମ କଲେ କଣ ମିଳେ, ଗଛରେ ଆଉ କଣ ପ୍ରଣାମ କରିବେ ଲୋକ କହନା। କିନ୍ତୁ ଯେ ଭକ୍ତ ଯିଏ ତୁଳସୀ ମହିମା ଜାଣିଛି ସେ ସେଇ ତୁଳସୀ ମହାରାଣୀରୁ ସବୁବେଳେ ତାଙ୍କର ମାଟି ଆଣି ମସ୍ତକରେ ଲଗଉଛି, ସେ ଜାଣିଛି ତାର ମହତ୍ଵ। କୃଷ୍ଣ ଭକ୍ତି ପ୍ରଦାୟିନୀ ତୁଳସୀ ମହାରାଣୀକି ଜୟ ସଖଳ ଆମେ ଜୟ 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 ସବୁଦିନ ତୋର ଉପବାଦ କରେ। ତ ଆମେ ତୁଳସୀ ମହାରାଣୀଙ୍କ ସେବା କରୁଛେ ମାନେ ତୁଳସୀ ମହାରାଣୀ ଯଦି ସୁସ୍ଥ ସବଳ ଅଛନ୍ତି ବୋଲେ ଜାଣି ଆମର ଭକ୍ତି ଠିକ ଅଛି। ପୁରାଣ ମାନଙ୍କ ଲେଖା ହେଇଛି ଜାଗର ତାଣ୍ଡ ସାମ୍ନାରେ ସୁନ୍ଦର ତୁଳସୀ ଗଛ ଅଛି, ତାର କୌଣସି ଅସୁବିଧା ହବ, ସେ ମିଶ୍ର ଭଗତ ଭାବୁଛି ଗୋଲଗୋବିନ୍ଦ ସୁନିଶ୍ଚିତ। ଆମର ଯୋଉ ଉପଦେଶ ଗୁଡାକ ଲେଖା ହେଇଛି ଆମ ଦ୍ୱାରା ମାଡ ସାର କହୁଥିଲେ ପ୍ରଣାମ କରିବାର କଣ ଫଳ, ଥରେ ଯଦି ପ୍ରଣାମ କଲା ଜଣେ ତାର ବୈକୁଣ୍ଠ ବାସଡା ପୁରା ଫିକ୍ସ ହୁଏ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ, ଏଇ ମନ୍ତ୍ର ଉଚ୍ଚାରଣ ଖାଲି ଜଣେ ପ୍ରଣାମ କରିଦେଲା ନା ଦଣ୍ଡବତ କରିକିରି ତାର ଭଗବାନ ଧାମ ପ୍ରାପ୍ତ ହେଇଯାଉଛି ପୁରା ପ୍ରମାଣ ସହିତ ମହାରାଜ କହିଲେ। ତ ଆମେ କଣ ହୁଏତ ମୁଁ ସେଟା କରିପାରୁନି, ଆପଣ କଣ ସେ ବିଷୟରେ ଆପଣ ବେଶୀ କହିବି। ପ୍ରଥମ କଥା ହେଲା ଆମେ ସବୁ ଜିନିଷର ମହିମା ଜାଣିବାର ଅଛି। ଏବେ ତୁଳସୀ ମହାରାଣୀଙ୍କ ପ୍ରତି ରେସ୍ପେକ୍ଟଟା କେମିତି ଆସିବ, ଯିଏ ସବୁବେଳେ ତାଙ୍କର ମହିମା ଶୁଣିବ ତାଙ୍କର ସେବା କରିବ ତାଙ୍କୁ ପ୍ରଣାମ କରିବ ଅଟୋମେଟିକ ସେ ଭାବରେ ପଡ଼ି ହୋଇଯିବ। ଭଗବାନଙ୍କୁ ହେଲେ ଆରତି କରିବ କୀର୍ତ୍ତନ କରିବ ନାମ କରିବ ଅଟୋମେଟିକାଲି। ଆପଣ ଦେଖନ୍ତୁ ଗୋଟେ ଏବେ ସାଧାରଣ ଲୋକ ଗୋଟେ ମଦ ଲୋକ ପିଉଛି ସେ ତାକୁ ପ୍ରଥମେ ଘୃଣା କରୁଛି ଆଉ ସଙ୍ଗ ପ୍ରଭାବରେ ସେ ପିଉଛି ଆଉ ପିଇଲା ପରେ ସେ ତା ସହିତ ଏତେ ଟାଚ ହେଇଯାଉଛି କିଏ ସଙ୍ଗରେ ନଥିବ ସେ ତାକୁ ପିଉଛେ ଆଉ ତପେଇକି ପିଉଛେ ଆଉ ଅଧିକ ଘୋର ମଜା ନେଇକି ପିଉଛି, ସେ ମଦକୁ ସେ ଫ୍ରେଣ୍ଡ ବନେଇ ଦଉଛି। ସେମିତି ଆମର ଏ ଯୋଉ ଭଗବାନଙ୍କ ଏ ଯୋଉ ଦିବ୍ୟ ବସ୍ତୁରେ ଆମର ଆସକ୍ତି ଜନ୍ମୁନି, ଏସବୁ କେମିତି ଜନ୍ମିବ କେମିତି ଜନ୍ମେ, ଆମକୁ ସେଇଭଳିଆ ଆସକ୍ତି ଥିବା ବ୍ୟକ୍ତି ସହିତ ଥରେ ମିଶିଗଲେ ନା ଥରେ ମିଶିଗଲେ ନା ତାର ପ୍ରଭାବରେ ଟିକେ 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 ଶୁଣି ଶୁଣି କାନ୍ଦ ଯେତେବେଳେ ପ୍ରବେଶ ହେଇଯିବ ପୁରା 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 ତନୁ ମିଳିଯିବ ନା ସେତେବେଳେ ଆମେ ଆଉ ଛାଡ଼ିକି ରହିପାରିବା। ଆମେ ଏକୁଟିଆ ଘରେ ଆମେ ଟାଇମ ମିଳିଗଲେ କିନ୍ତୁ ଭାଗବତ କରିଥାନ୍ତି କିନ୍ତୁ ଜପ କରିଥାନ୍ତି ଅଟୋମେଟିକାଲି ସେ ମନକୁ ଆସିବ। ସେଥିପାଇଁ କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର ଲଗେ ମାତ୍ର ସାଧୁ ସଙ୍ଗ ସର୍ବଶିଦ୍ଧ, ସାଧୁ ସଙ୍ଗରେ ରହିଲେ ସାଧୁଙ୍କ ପାଖରୁ ଡିଆଁ ରୋଗ ଗୋଟେ ହବ ତମ ରୋଗ ଗୋଟେ ହବ ଜାଣିଛ, ଗୁରୁଙ୍କ ପାଖରେ କାଲି ରହିଲେ ନା ତମକୁ ଗୋଟେ ରୋଗଟା ଦେଇପାରିବ ଜାଣିଛ, ସଂକ୍ରାମକ ରୋଗ ପୁରା। ଆପଣ ବୈଷ୍ଣବ ପାଖକୁ ଯାଇକି ଖାଲି କଥା ହେବେ ଖାଲି ପ୍ରଶ୍ନ ପଚାରିଲା ଖାଲି କଲ୍ୟାଣ ହବ ବୋଲି ନାହିଁ, ଭଗବାନ ମହାରାଜ କହିଥିଲେ ତାଙ୍କ ପାଖରେ ବଇଲେ ବି ପୁଣ୍ୟ ବସିଲେ ବି ଯେତେ ସମୟ ବସିପାରିବ ତାର ଅଧିକ ବସିଲେ କଣ ହେବ, ଏବେ ଗୋଟେ ବ୍ୟକ୍ତି ବସିଛି ଏବେ ମନେକର ଭଗବାନ କୃଷ୍ଣ ଆସେ ଆମେ କହୁଛେ ନା ଟିଭିରେ କାହିଁକି ପଛରେ ଦିବ୍ୟ ଆଲୋକ ଗୋଟେ ଦେଖେଇ ଦଉଛି ଲାଇଟିଂ ଗୋଟେ ଆସେ କଣ ପାଇଁ, ସେ ଦେଖଉଛନ୍ତି ତାଙ୍କ ପ୍ରଭାବ କେତେ ଦେଖ। ଆମେ କହୁଛୁ ବିବେକାନନ୍ଦ ସାଧାରଣ ଗୋଟେ ଯିବ ତାଙ୍କର ପଛରେ ଗୋଟେ ଲାଇଟ୍ ବାହାରିଥିଲା ସେ ତ ଦିବ୍ୟ ଆଉ ଆଉ ବୈଷ୍ଣବ ମାନେ କେତେ ବଡ କୃଷ୍ଣଙ୍କୁ ଆଲୋ ଠୁକରିକି ହୃଦୟରେ ବସିଛନ୍ତି ଭଲ ପାଉଛନ୍ତି, ଯିଏ କୃଷ୍ଣଙ୍କର ପ୍ରତ୍ୟକ୍ଷ ଶୁଦ୍ଧ ଭକ୍ତ ତାଙ୍କେ କୃଷ୍ଣ ଏତେ ଭଲ ପାଉଛନ୍ତି ତ ତାଙ୍କ ପାଖରେ ବସିଲେ ହେଲେ କଣ ତମେ ଶୁଦ୍ଧ ହଉଛ, ଏ ଦର୍ଶନ ପବିତ୍ର କରେ ଏଇ ତମର ଗୁଣ ବୋଲି କୁହାଯାଉଛି। ଆମେ ଏବେ ତ ଯାଇଥିଲୁ ଭୁବନେଶ୍ୱର ତାର ଭାବ ନାହିଁ କିଛି ଖାଲି ଦର୍ଶନ କରିବାକୁ ବୋଲି, ଆଉ ସତ କଥା କହୁଛି ଦିଲ୍ଲୀରେ ସିନା ମହାରାଜ ସହିତ କଥା ହେଇଥିଲି ଭୁବନେଶ୍ୱର ଟୋଟାଲି ମୁଁ କଥା ମହାରାଜ ଖାଲି ପ୍ରଣାମ କରୁଛି ମହାରାଜ ଖାଲି ନନେ ଦଉଛନ୍ତି ମତେ ଆସ ଆଉ କିଛି ନାହିଁ ଖାଲି ଅନୁଭୂତି ମହାରାଜଙ୍କ ସହିତ କିଛି କହିବାର ଇଚ୍ଛା ନାହିଁ ମୋର କିଛି ପଚାରିବାର ଇଚ୍ଛା ନାହିଁ, ଗୁରୁଦେବ ଆଦେଶ ଦେଇଦେଲେଣି ଆଉ କିଛି କରିବାନି ଖାଲି ସେବା କରିବା ବାକି ଅଛି କର ଅର୍ଥ ପାଖ ଆଇଲେ ଶାରୀରିକ ସେବା କରିବେ ଗୁରୁ ଗଲେ ଆଦେଶ ପାଳନ କର ବାସ ହେଇକି ନାହିଁ ବାଣି ସେବା ଭୋଗ ସେବା ସବୁଠୁ ପାଣି ସେବାଟା ବଡ଼ ଆଉ ଭୋଗ ସେବା ମିଳିଲେ କେବେ ଛାଡ଼ିବନି ଏଇଟା ବି କୁହାଯାଇଛି ଯେତେ ପାଇବ କର ତ ଆପଣ ଯଦି ହୃଦୟର ଇଚ୍ଛା ଅଛି ବୋଲେ ସମସ୍ତ ମିଳିବ। ସେଥିପାଇଁ
ভক্তক সবুলে দিব্য বস্তু সহ আটাচ হয়ে রয়ে যাচ্ছে আবুলে মহিমা শুনে আতুর থাকার অনেক এবং মু আজ চেষ্টা কলি আজ আপনার কালি কৌলি যে দামোদর লীলা কিছু আপনার আগে ব্যক্ত করার মু সমর্থ হলি কোণপাই মু আগর কিছু যুক্ত হয়ে নি না খালি টিকে বাহার ইউটিউব লেকচার যা আমি কি শুনি কিন্তু মু যেত সে দামোদর লীলার সে ব্যাখ্যা বইটা খুলিলি কিছু বুঝিলি নমামি নর সরম সে যা নমামি সরম সতী আরম্ভ কর নমামি মু যা টিকে পড়লি নমামি মানে নমস্তে প্রথম রাগ মঙ্গলাচরণ করছেন নমামি ঈশ্বরম কি ব্যাখ্যা সে করছেন সে শ্লোক নমামি ঈশ্বরম কি দেখ নমামি প্রণাম করছি কাহ ঈশ্বরম কু ঈশ্বর কি না সে কেউ ভাইয়া সচ্চিদানন্দ রূপ সচ্চিত আনন্দময় ঈশ্বরম কু মু প্রণাম করছি প্রথম নমামি স্বয়ং সচ্চিদানন্দ রূপম রূপ কু কেউ ভাইয়া রূপ নমামি স্বরম সচ্চিদানন্দ রূপম লস কুণ্ডলম গোকুলে ভাজমানম কৌ কৌ রূপ আউ ভাই রস যাঙ্কর কুণ্ডলরে মকর কুণ্ডল লাগিছি আউ দলায়মান হচ্ছে সেটা কন লস কুণ্ডলম গোকুলে ভাজমানম গোকুল সে ঘুট ঘুট ওয়ার্ড কি মিনিং গোকুল যেটি কি গোপী গোপাল গোবচ্ছ মানে ভ্রমণ করছেন তা না হচ্ছে গোকুল আর সেই গোকুল গোকুলে ভাজমান ভাজমান ইয়ে ভগবান ছত্র বালক রূপে ভাজমান হচ্ছে আর সেই কুণ্ডল বর্ণনা করা হয়েছে সে কুণ্ডল এত জ্বর হলুছি সে দয়ামান হচ্ছে আর চুম্বন করছে গোকুলে ভাজমান তারপরে যশোদা বি গোলুখ মাধবমান যশোদা বি গোলুখ যশোদা মাঙ্কর পাছর জষ্টি দেখিকিরি হাতের বাড়ি ধরতে দেখিকিরি উদ্ধুগুলোর ডেইঙ্গিরি ভগবান কৃষ্ণ জ্বর দয় দৌড়া লাগলে ডরিকিরি কাঁপি গেলে কম্পিকিরি যশোদা বি ও লুখ লাভ মান পরামৃষ্ট অত্যন্ত ভক্তিয়া মানে কাহ বুঝাউছি যশোদা মা বুঝাউছি সে লেখা হয়েছে যশোদা কাই কোয়ালানি গোপ্যা কাই কোয়ালানি এটা হচ্ছে যে লেখিছেন টিকাটা তাঙ্কর ভাব যে গোপ্যা যে ইয়ে হচ্ছেন মহান গোপী কেতে আশ্চর্য প্রেম লেখুন আপনার সে স্টোরিটার মু টিকে দাউছি সে কৌছি তো এটা কহিকি আমি কথা সমাপ্ত করিয়া তো দীপাবলি সিজনরে ইন্দ্রদেবঙ্কর পূজা হব ইন্দ্রদেব সৌদ হয়েছিল তো ইন্দ্রদেবঙ্কর পূজা পাই পুরা সবু সবার আয়োজনরে লাগিছে তো যশোদা মাঙ্কর যে যেত সবু সব অন্য সেবক সেবিকা লোকমানে থিলে সবু সেমানে কোন না সেই ইন্দ্রদেবঙ্কর পূজা অর্চনা পাই যে ব্যঞ্জন যা কিছু বানিয়া পাই ইয়ে পাই সব পড়াইলে তো গোটা দিন মানে কব দিন যে কুতুক ভগবান থেকে কব দিন যে দীপাবলি সে সব পড়েছেন সেখানে সেবারে ইন্দ্র সেবারে তো এই যশোদানাটা আজকে নাই আজ মো নিজ হাতে করি কৃষ্ণ লহুড়ি খুয়াইলি এই ভাবনায় যশোদা কেবে উঠিলেন নাই শীঘ্র কৃষ্ণ পাখে শহর কৃষ্ণ যেত উঠে তার আরাম উঠিকি ইয়ে করি কিন্তু সেদিন কিছু কি না তো সে দেখলে মতো চান্স মিলছে নলে বাকি সময় সবুলে কেউ মানে করিয়ার সেবক সেবিকা মানে সবুলে তরদার আজি মতো সুযোগ মিলছে তুমি আজি কৃষ্ণ নিজে তো দশরা মাতা সকালে তিন বেলা তুই উঠিকি কৃষ্ণ গোসাই দিয়ে বেড উপরে শুয়েছেন কৃষ্ণ উঠিকি ক্ষীরকে বসাই দিয়েছেন লহুড়ি বাহার করি তো ক্ষীরকে বসাইকি সব চালছে তাঙ্ক কাম তারপরে লহুড়ি যশোদা কম করছেন কম তো সে লহুড়ি বাহার সব ইয়ে করছেন প্রচেষ্টা তাঙ্কর জারি রাখছেন তো সেটি গোটে বাড়ি লাগিছে তো ভগবান কৃষ্ণ সকাল উঠু উঠু বেড রু উঠলে উঠলা বেড়ে দেখলে রে মা পড়ে গেল মা আখি মন্থু মন্থু দেখলে মা নাই
ତ ଦୂରରୁ ଦେଖିଲେ ଆଉ କିଏ ନାହିଁ କଣ, ଦୂରରୁ ଦେଖିଲେ କିଏ ଦଶଧାମା ସେଇଠି ଦୌଡ଼ି ମନୁଛନ୍ତି ଆଉ ସେ ଯେତେବେଳେ ଲହୁଣୀ ବାହାର କରିବା ଦେଖିଲେ ହେଲେ ଆଜି ମୁଁ ଯିବି ମା ପାଖ ତ କେବେ ସେ ଖଟକୁ ତଳୁ ଭଣି ନାହାନ୍ତି ଫାଷ୍ଟ ଟାଇମ୍ ଫ୍ୟାନ୍ ତଳୁ ଭଣି ନହେଲେ କେତେ ମାନେ କ'ଣ ପାଟରାଣୀ ତ ନାହାନ୍ତି ସବୁ ବକୁ ନାହାନ୍ତି ସବୁ ପଳେଇକିରି ସବୁ ଓହ୍ଲେଇ ତାର କେତେ ସ୍ନେହ ଦେବାର ଆଜି କିଏ ନାହାନ୍ତି କ'ଣ ତ ନିଜେ ନିଜେ ଓହ୍ଲେଇଲେ କିନ୍ତୁ ତାପରେ ପେଟଟାରେ ଫେରା ଦେଇକିରି ଯେମିତି ପିଲାମାନେ ଓହ୍ଲାନ୍ତି ଦେଖିଛ ତମେ ପିଣ୍ଡା ହେଇଥିବ ଦେଖିଥିବ ଓହ୍ଲିଆ ଆମେ ପିଲାରେ ପେଟଟା ଦେଇକିରି ଦୂର ଦେଇକି ପଛକୁ ଓହ୍ଲେଇକି ପୁରା ଆନଲୋଡିଂ କରିକି ଦେହଟା ପୁରା ଓହ୍ଲେ ଯେତେବେଳେ ଓହ୍ଲେ ଖୁସିରେ ତଳୁ ବୋଲି କହିଲି ତ ଭଗବାନ କୃଷ୍ଣ ମାନେ କଣ ଭାବିଲେ ମୁଁ ଯାଇକି କାହା କହିବି ମା କହିଲି ମା ମୁଁ ଖଟକୁ ତଳୁ ବୋଲି ତ ପାପା ଅଛି ତ ଏଇଟା ଦେଖିବା ପାଇଁ ଯେତେବେଳେ ଭଗବାନ ଗଲେ କାହାକୁ ମାଙ୍କ ପାଖକୁ ଗଲେ ଆଉ ଯାଇକି ଛିଡ଼ା ହେଲେ ଛିଡ଼ା ହେଲା ପରେ ଦଶରା ମାତା ଦେଖିବା ପୂର୍ବରୁ ଭଗବାନ କୃଷ୍ଣ ଧରିଦେଲେ କଣ ମାନେ ଇଆଡ଼େ ଜାଣିନାହାନ୍ତି ନା କୃଷ୍ଣ ଉଠିଲା କି ତଳୁ ହୋଇଛି କି କଣ କରିଛି କି ଜାଣିନାହାନ୍ତି ତ ଦଶରା ମାତା ଇଆଡ଼େ ମନ୍ଥିବା ଭିତରେ କୃଷ୍ଣ ଆସିକିରି ଡାଇରେକ୍ଟ ସେ ବାଟ ହେଲେ ଅନଉଛନ୍ତି କଣ କହିଲେ ସେଠି ଆଚାର୍ଯ୍ୟ ମାନେ ଟିକାକାର ମାନେ କହୁଛନ୍ତି ଆରେ ମୁଁ ତମ ପାଖକୁ ପଳେଇ ଆସିଲିଣି ଯେତେ ଯୋଗୀ ଯେତେ ଆମେ ପରିଶ୍ରମ କରୁଛୁ ସବୁର ଲକ୍ଷ୍ୟ କଣ ଭଗବାନ କୃଷ୍ଣ ପ୍ରାପ୍ତ କରେ ଆଉ କୃଷ୍ଣ ମୁଁ ସ୍ୱୟଂ ଭଗବାନ ପହଞ୍ଚିଲିଣି ତମ ପାଖକୁ ତମେ କଣ ଆହୁରି ପରିଶ୍ରମ କରୁଛ ପରିଶ୍ରମ କରିବା ଆବଶ୍ୟକତା ନାହିଁ କିନ୍ତୁ ତମେ କାହିଁ ପରିଶ୍ରମ କରୁଛ ତ ଭଗବାନ କୃଷ୍ଣ ସେଇଟା ଗୋଟେ ଧରଣ ଆଉ ବି ବହୁତ ଉଦାହରଣ ଏ ଏ ଦୃଶ୍ୟକୁ ଦେଖିକିରି ଯଶୋଦା ମା ବହୁତ ଆନନ୍ଦିତ ହେଉଛି ବହୁତ ଚାଲାଗି ହେଲେଣି କଣ ମୁଁ ଜାଣିଛି ଏ କାମ ବନ୍ଦ କରିବା ରାସ୍ତା କିଛି ନାହିଁ ମଚଳି ଦେଖିଲେ ମୁଁ ଛାଡ଼ିବି ମଚରୁ ବୋଇଲେ ମୁଁ କାମ ଛାଡ଼ିବି କିନ୍ତୁ କଣ କହିଲେ ଡାଇରେକ୍ଟ ଯୋଉଟା ମେନ୍ କାମ ଯୋଉଟା ମେନ୍ କାମ କରୁଛି ସେ ମଝିଟାକୁ ଦରକାର ମାନେ ଯେମିତି ଛୋଟ ପିଲା ବଡ କାମ କଲା ଭଳିଆ ଲାଗିଲା ତାର କେତେ ଆନନ୍ଦ ଲାଗେ ମା କେତେ ଆନନ୍ଦ ତ ମା ସେଟା ଗର୍ବ ପୁଣ୍ୟ ମଠ ନା ମୋ କୃଷ୍ଣ କେତେ ଚାଲିକି ଧୀରେ ଧୀରେ ପିଲା ବଡ ହଉଥିବ ଆଉ ଟିକେ ଚାଲିଆ ରହିଯାଉଥିବ ଆଣ୍ଠେ ଆଣ୍ଠେ ଟିକେ ଉଠି କରୁଥିବ କେତେ ବଢିଆ ଲାଗିବ ମା ବାପ ଯେ ଆହା ଆନନ୍ଦ ଚାଖିଥିଲେ ଆଣିଥିଲେ ଘରଗ୍ରସ୍ତ ଜୀବନ ତ ସେଇଟା ଏକା ଆନନ୍ଦ ଆଉ କିଛି ନାହିଁ ଶାସ୍ତ୍ର କହୁଛି ତ ଏଇ ଦୃଶ୍ୟ ଦେଖି ଯଶୋଦା ମା ବହୁତ ଆନନ୍ଦିତ ହଉଛି ତାପରେ ଠିକ ଅଛି ଯଶୋଦା ମା ସବୁ ଛାଡିକିରି ସ୍ତନ୍ୟପାନ କରିବା ଲାଗେ ଯେତେବେଳେ ସ୍ତନ୍ୟପାନ କରିବା ଲାଗିଲେ ସେଆଡେ କ୍ଷୀର ବସେଇ ଦେଇଛନ୍ତି ଚୁଲିରେ ତ ସେ କ୍ଷୀର ଜଗାଉଥିଲି ଦେଖିଲା ମୁଁ ଆତ୍ମହତ୍ୟା କରିବାର ଅଛି ସେ ତ ସେଇଟା ସବୁ ପିଇଲେନି ଯଶୋଦା ମାଙ୍କର ଆଉ ମତେ ଆଉ କେବେ ୟୁଜ୍ କରିବି ମତେ ଆଉ ବ୍ୟବହାର କରିବି ମୁଁ ଏଇଆ ପ୍ରାଣ ତ୍ୟାଗ କରିବି ତ ସେ ଉପରେ ଯେତେବେଳେ ଆତ୍ମହତ୍ୟା କରିବା ଯାଉଛନ୍ତି ଇଆଡ଼େ ଦଶଟା ମାସ ଯାଉଛନ୍ତି କେତେ କଷ୍ଟ କରିକିରି ସେ ତ ପଦ୍ମା ସୁରଭୀ ଗାଈରୁ ବି ସେ କ୍ଷୀରଟା ବାହାର କରିଛି କେତେ କଷ୍ଟ ସେ କ୍ଷୀର ସେ ଗାଈର ଷ୍ଟୋରି ଶୁଣିବା ତମେ ଆଶ୍ଚର୍ଯ୍ୟ ହବ କହିବି କି 900,000 ଗାଈ କାର ନନ୍ଦର ହେଲା ତ 900,000 ଗାଈରୁ ପ୍ରଥମେ ଲକ୍ଷ ଗାଈକୁ ବଛା ଆଉ ସେ ଲକ୍ଷ ଗାଈକୁ ଏ 900,000 ଗାଈର କ୍ଷୀର ଆଣିକି ଦିଏ ଆଉ ସେମାନେ ଘାସ ଖାଇବେନି ସେ କ୍ଷୀର ପିଇକିରି ବଞ୍ଚିବେ ସେ 900,000 ଗାଈର ହଜାର ଜଣ କ୍ଷୀର ଦିଆ ତାପରେ ସେଇ ହଜାର ଜଣ ଭିତରୁ ଏ ସରି ସରି 900,000 ଗାଈରୁ ଲକ୍ଷେ ଗାଈ ତାପରେ 900,000 ଆଉ ତୋର 10,000 ଗାଈ ଭଲ ଭଲ ସେ ଭିତରୁ ବଛା ହଉଛି ହେଲା 10,000 ଗାଈ ଲକ୍ଷରୁ 10,000 ସେ 10,000 ଗାଈକୁ ସେ ଲକ୍ଷେ ଗାଈରୁ କ୍ଷୀର ଦିଆ କ୍ଷୀର ଦିଆକି ବଞ୍ଚିଛି ହଜାର ଗାଈକୁ ବଛା ସେ ହଜାର ଗାଈକୁ ଏ 10,000 ଗାଈର କ୍ଷୀର ଦେଇକି ବଞ୍ଚିଛି ରଖା ହେଲା ପାଳନ କରା ତାପରେ ତ ହଜାର ଗାଈ ଭିତରୁ ଆହୁରି ପୁରା ବାଛା ବାଛି କରିକି ଆଉ ଶହେ ଗାଈ ବଛା ମାନେ ସୁସ୍ଥ ସବଳ ତାଙ୍କ ଭିତରେ ସେ ସବୁ ସୁଗୁଣର ଲକ୍ଷଣ ବାଛା ବାଛି ସେ ଭିତରେ ବାଛା ବାଛି କରିକିରି କଣ ଆଗ କାଳରେ ଧନ ବୋଲି କିଛି ନାହିଁ ନା ଗୋମାତା ହିଁ ଧନ ଥିଲେ ବାହା ହେଲେ ଗାଈ ଦାନ କରୁଥିଲେ ଆଜିକାଲି ବାହା ହେଲେ ସୁନା ଦର କରୁଛନ୍ତି ଆଉ ତାହେଲେ ଗାଁ
আজিকালি জমি ঘর বাড়ি এসব গাইবে গোমাতা দান করে জানছো না ঘর বাহা হলে বলে এটি গোমাতা দাস দাসি দেবার তো হাজারে গাই রু শহে গাই বছা সেমানে সে হাজার গাই রু ক্ষীর খাইবি সে তো হাজারে এ সরি সে তো শহে গাই রু দশটা গাই বছা সে দশটা গাই সে শহেটা গাই রু ক্ষীর পিইকি বসছে তারপর সে দশ গাই রু পুরা আসলে শুদ্ধ পুরা সবু প্রথমা গাই আর সুর ভিগারি পুরা মানে পুরা জিন্দগি দেখলে পুরা স্বর্গ আসছেন সুর ভিগারি স্বর্গ ওলেই আসছেন সেইভাবে গোটে সিঙ্গল গাই বছা সেই গাইব সে দশটা গাইর ক্ষীর দিয়ে পালন করা আর সেই রত্না ভক্তি সুরভি গাভি স্তর্ণু কি দৌলে স্বয়ং নন্দরাজ সে দৌলে নিজ হাতে আর সেই ক্ষীর কে সে ক্ষীর কে লগে কাটলে আর সেই ক্ষীর কি দৌলে কেতে সেবা হইলে দেখবা আমি কি সেবা করছে এ অমুমারি কে ক্ষীর কর অমুমারি ক্ষীর কর ক্ষীর না ক্ষীর না মন্দির রে ক্ষীর না আর কি ভক্ত ভগবান পাই টেনশন কেবে নাই আমার গাই গাই রখলি টেনশন কি ন গাই রে পালন করবে না নিজের জপ হল বলে গাই রখ যদি যার ভাব আছে জপ হব গাই বি রয়ে সেটা বি হব কৃষ্ণ শুদ্ধ ক্ষীর বি ভাব যদি আছে সব ঠিক করে পারি আমি টেনশন হয়ে যাচ্ছি হ্যাঁ কি করে কি দেহ হব টেনশন না সেটা তো সে রখ আর সে যে গাই কেতে দৌলে ক্ষীর পাঁচ লিটর ক্ষীর দৌল সে পাঁচ লিটর ক্ষীর কু সিজে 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 জলবায়ু কাটলে সেই লোক খাওয়া কম হব না গোপালিদি তো এইভাবে ক্ষীর যেত পড়ব জস্তানা কেতে রইতে দিয়ে কানে ক্ষীর পিউলা কানে তলে পকাই খাইলে কে ক্ষীর বঞ্চাবে সেইটি কানে রাগ বাহিনা কম হল পুরা তেজ হয়ে গেলে মো মা কম মত ফিঙ্গি পড়লা এ ঘর মোর কিছু রেসপেক্ট নেই মু কিছু নেই এটি মতো কম প্রেম দেবে সব মোর কিছু এটি দেখো না পিলা নাই যে প্রেম মেলে রেগে আছে কম আমি ওতে গাড়ি করে ঘরে আর মোবাইল বলছি যা পড়া কিন্তু কম দেলে পিলা কিন রাগিছে যা পড়া এটি করবে কি রাগিছে কিন্তু কৃষ্ণ বহু টেনশন লাগলা হ্যাঁ গোটে লিপ রাজ্যের রাজা হবি কৌছ আমাকে তো বহুত ইচ্ছা লাগলা ভগবান কৃষ্ণ রাগিলে রাগিরি সে কম ভাবিলে দেখিলে আগে এ যে সব এ যে লহুড়ি যা সব আছে দশতম সকাল উঠু উঠু মা এইসব লহুড়ি কাড়িয়ার লাগিছে এই যে লহুড়ি গুলা ফিপ যখন সব ডিস্টার্ব হয়েছে তো সে কম কলে কম গোটে ধরি কিন্তু বাড়ে দেলে সে হাত দেবে বাস তো সে ধরে সব টঙ্কা পড়ব রাগি এসে পিলা কামটা করিদেলা সে জানছি মা এলে গাড়ি করিলে বাপা পিলাটি জানিছেন গাড়ি গাড়ি করি তো যেতবে দেখলে মা আসলে গালি করে সে কম করছেন তা উপরে ধীরে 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 গড় দেই দিদি দিদি সে সিটা দূরে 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 আগে পড়ে যা কোন চিহ্ন করছি সেইটি গোটে গোটে হ্যান্ডে ভাঙ্গি সেথিরে দেই দিয়ে আগে গেলে আর পরে গেলে পরে গেলে যেটি সব স্টোর না স্টোরেজ লহুড়ি স্টোরেজ রুম কু পড়ে গেল আর পছ গেটটা কিন খোলা হয়েছে আরি সুযোগ পিলা গেট বলে খুলি পারি না পছ গেটটা খোলা হয়েছে যশোদা মার ডর কর বাপা এইটি যদি ভাঙিলা সিরিয়াল যদি ভাঙি দেবে বলে সেটা কা পাই রখিদেলে না কালি ইন্দ্রদেব আমার পূজা ইন্দ্রদেব পাই দেওয়ার আছে হবি না বলে ইন্দ্রদেব রাখিছি তো সে ভয়ে আজ তো ঘরে কেউ নাই না না ঘরে কেউ নাই তারপরে সেটা ইন্দ্রদেব পাই রখা সেটা যদি ভাঙি পাই করি বলি তো যেত কানা সে লহনির গড় পকিয়ে ধীরে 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 যাইছেন তাঙ্কর পুরা পাদ পদ্ম চিহ্ন গুলা পড়ি পড়ি যাইছে সে লহনি সম্মান রাস্তা জনা পড়ে যাচ্ছে কুয়াড়ে গেলা সম্মানে সে আউ গোটে রৌলি
লহনি যে রয়েছিল স্টোর রুম স্টক রুম কু পড়ে সে স্টোর রুম যাই গোটে উদ্ধকি উপড়াই রখা হয়েছে ভগবান ভূগোল সুযোগ সব শিক্ষা রক্ষা হচ্ছে সে উদ্ধক উপরে সে ফাঁসে চড়ি আড়ি তাঁকর যে সব কম হল আর্মি ফোর্স যা সব কৃপা করলে এইটি গোটে পিলা আছে রাম অবতারে সব গুড়া আর্মি ফোর্স কত সেবা করলে কত সহযোগ করলে কিন্তু কিছু ফিস্ট ফিস্ট দিয়ে নিয়ে ফিস্ট ফিস্ট না দিলে তাঁর আমি ভক্ত হয়ে গেল বেড়ে বেড়ে কিন্তু স্যার মোর বেশি ইচ্ছা ফিস্ট ফিস্ট দেব ভক্তরে খাওয়া হলে মোর বেশি ইচ্ছা সুবিধা সিনা হোক ক্ষমা করে দেব সুবিধা হোক বলে সবদিন ফিস্ট দেব মোর ইচ্ছা তো সিন্ধু ভগবান কৃষ্ণ আর কম কলে আর্মি দল এত খটাই সুপর আর্মি যাক এত মো পাই সেবা করলে সমুদ্র যাই লড়াই করলে হ্যাঁ এমন কিছু ফিস্ট দিয়ে এবার ফিস্ট দেওয়া তো সমস্ত আনরে খাওয়ারে পুরা দেবে খাও সমস্ত খাইবার খুশি রে পুরা সমস্ত মানুষ গোটে গোটে আনিক পকাইলে তুমি বিরিয়ানি তুমি চাটনি খাও খাইলে পুরা রোজা আও